ପିଲାମାନେ କିପରି ଅଛ? ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ ଆମେ କାର୍ବନ ଏହାର ଯୌଗିକରେ ଭାଗ ଦୁଇ ମୁଁ ତୁମମାନଙ୍କୁ ପଢ଼େଇ ବୋଲି କହୁଥିଲି, ଯେଉଁଥିରେ ମୁଁ କାର୍ବନର ଯେଉଁ ଭେରାଇଟି ଅଫ୍ ମାନେ ବିଭିନ୍ନ ପ୍ରକାର ଯୌଗିକ କରିପାରିବାର ଯେଉଁ ତା'ର କ୍ୟାପାବିଲିଟିଟା ଅଛି ସେ ବିଷୟରେ ଡିସ୍କସନ୍ କରିବା। ଏକ୍ଜାମ୍ ଟିପ୍ସ ମୁଁ ଯେହେତୁ ପଢ଼ାଉଛି, ମୁଁ ଏଥିରେ କ୍ୱେଶ୍ଚିନ୍ସ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବି। ଭିଡ଼ିଓ ଗୁଡ଼ିକ ଫରୱାର୍ଡ଼ କରିକି ନ ଦେଖିବାକୁ ତୁମକୁ ଅନୁରୋଧ। ତା ସହିତ ଆଉ ଗୋଟିଏ କଥା କହିବି, ଯେତେବେଳେ ଭିଡ଼ିଓ ଗୁଡ଼ିକ ଦେଖୁଛ ସେତେବେଳେ ଗୋଟିଏ ନୋଟବୁକ୍ ରଖ, ହେଲେ ଯେଉଁଗୁଡ଼ିକ କି ୱାର୍ଡ଼ସ ଗୁଡ଼ିକ ବା ଯେଉଁଗୁଡ଼ାକ ମୁଁ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛି ତୁମକୁ ଦୁଇଥର ତିନିଥର ରିପିଟ୍ କଲେ ସେଗୁଡ଼ିକ ଲେଖି ରଖ। ଦ୍ୟାଟ୍ ୱିଲ୍ ହେଲ୍ପ ୟୁ ଇନ୍ ଏକ୍ଜାମ୍। ତାପରେ ମୁଁ କାର୍ବନର ଯେତେବେଳେ ପଢ଼େଇବାକୁ ଯିବି, ତା ପୂର୍ବରୁ ଏଇ ଯେଉଁ ସଲଫରର ଗୋଟେ କ୍ୱେଶ୍ଚିନ୍ ବହିରେ ଅଛି ତୁମର, ସଲଫରର ତୁମର ସଂରଚନା ଇଲେକ୍ଟ୍ରନ୍ ସଂରଚନା କିପରି ହେବ ସେଇଟା ମୁଁ ତୁମମାନଙ୍କୁ ଦେଖାଇ ଦେଇଛି। ସଲଫର ତାର 1, 2, 3, 4, 5, 6, 7, 8 ତାର ପରମାଣୁକୁ ନେଇକି ଅଣୁଟି ଗଠିତ କରେ। ଏହିପରି ଚକ୍ରାକାରରେ ସେମାନେ ରହିଥାନ୍ତି, ପରସ୍ପର ସହିତ ସହ ସଂଯୋଜିତ ବନ୍ଧରେ ବନ୍ଧିତ ହୋଇଥାନ୍ତି। ତାପରେ ଆମେ କାର୍ବନର ଯେଉଁ ସର୍ବଗୁଣଧାରୀ ପ୍ରକୃତି ଅଛି ସେ ବିଷୟରେ ଡିସ୍କସନ୍ କରିବା। କାର୍ବନ ଆମେ ଦେଖିବା ଯେ ଆମର ଚାରିପାଖରେ ଯାହା ବି ଆମେ ଦେଖୁଛେ, ଯେଉଁ ଯେଉଁ ଜୈବ ପଦାର୍ଥ ଗୁଡ଼ିକ ଦେଖୁଛେ ସେଗୁଡ଼ିକ ସବୁଥିରେ କାର୍ବନ ରହିଛି, ଏବଂ କାର୍ବନ ଯୌଗିକର ସଂଖ୍ୟା ହେଉଛି ଆରାଉଣ୍ଡ 3 ମିଲିୟନରୁ ଅଧିକା, ଏବଂ ଏତେ ପ୍ରକାର ଏତେ ଭେରାଇଟିର କମ୍ପାଉଣ୍ଡ ସୃଷ୍ଟି କରିପାରିବାର କ୍ୟାପାବିଲିଟି ଯେଉଁ କାର୍ବନ ପାଖରେ ଅଛି ସେଇଟା ଅନ୍ୟ ମୌଳିକମାନଙ୍କ ଠାରୁ ମଧ୍ୟ ଯଥେଷ୍ଟ ଅଧିକ। ଏହି ପ୍ରକୃତି ଯେଉଁ କାର୍ବନରେ ଦେଖାଯାଉଛି ଦ୍ୟାଟ୍ ଇଜ୍ ଡ୍ୟୁ ଟୁ 4 ରିଜନ୍ସ। ୱାନ୍ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ସହ ସଂଯୋଜ୍ୟ ବନ୍ଧ ବା କୋଭାଲେଣ୍ଟ ବଣ୍ଡ। ନା କୋଭାଲେଣ୍ଟ ବଣ୍ଡ ଯେଉଁ ହେଉଛି ସେଥିରେ କ'ଣ ହେଉଛି ନା ସେମାନେ ପରସ୍ପର ସହ ଇଲେକ୍ଟ୍ରନ୍ ସହଭାଜନ କରିକି, ଯେଉଁଟାକି ମୁଁ ଲାଷ୍ଟ କ୍ଲାସ୍ରେ ବି ତୁମମାନଙ୍କୁ ପଢ଼େଇଥିଲି, ଇଲେକ୍ଟ୍ରନ୍ ସହଭାଜନ କରିକି ସହ ସଂଯୋଜ୍ୟ ବନ୍ଧରେ ବନ୍ଧିତ ହୋଇଥାନ୍ତି। ଏବଂ ଏହି ପ୍ରକ୍ରିୟାରେ କାର୍ବନର ତ ଯୋଜ୍ୟତା ଆମେ 4 ବୋଲି ଜାଣିଛେ, ଯୋଜ୍ୟତା 4 ହୋଇଥିବାରୁ ଏହା କାର୍ବନର ଅନ୍ୟ 4ଟି ପରମାଣୁ ସହ ଏକ ଯୋଜ୍ୟତା ବିଶିଷ୍ଟ ବା ଅନ୍ୟ ମୌଳିକ ହେଲେ ବି ସେମାନଙ୍କ ପରମାଣୁ ସହ ବନ୍ଧ ଗଠନ କରିବାକୁ ସମର୍ଥ ହୋଇଥାଏ। ମାନେ ତାର ଇଏ ହେଉଛି 4, ଠିକ ଅଛି। ଯଦି 4 ଅଛି ସେ କାର୍ବନରେ ଆଉ 3ଟା କାର୍ବନ ବି ଯୋଡ଼ି ହୋଇପାରିବ ବା ଦରକାର ଏମିତି ବି ହୋଇପାରିବ। ଦିସ୍ ଇଜ୍ ୱାନ୍ କମ୍ବିନେସନ୍। ଆନାଦର କମ୍ବିନେସନ୍ କ୍ୟାନ୍ ବି ମୁଁ ଗୋଟେ ଜାଗାରୁ କାର୍ବନ ବାହାର କରିଦେଇକି ସେଠି ବି ଏଚ୍ ଟିଏ ଯୋଡ଼ିପାରିବି, ଚାହିଁଲେ ମୁଁ ସେଠି ଏଚ୍ ଜାଗାରେ ଆଉ ଗୋଟିଏ ତୁମର ଏନ୍ ବି ଯୋଡ଼ିପାରିବି, ଏନ୍ ନ ଯୋଡ଼ିକି ସେଠି ଓ ବି ଯୋଡ଼ିପାରିବି। ସୋ ଯାହା ବି ହଉ, କିନ୍ତୁ ବନ୍ଧ ଦୁଇଟି ଏଭଳି ହେବ ଯେ ସେମାନଙ୍କ ମଧ୍ୟରେ ସହସଂଯୋଜ୍ୟ ବନ୍ଧ ରହିବ, ତା ସହିତ କାର୍ବନର ଅଷ୍ଟକ ସଂରଚନା ମଧ୍ୟ ଫିଲ୍ ହେବ। ତ ଫାର୍ଷ୍ଟ ହେଉଛି ସହସଂଯୋଜ୍ୟ ବନ୍ଧ ବା କୋଭାଲେଣ୍ଟ ବଣ୍ଡ, କାଟିନେସନ୍। ସେକେଣ୍ଡଟା ହେଉଛି କାଟିନେସନ୍, କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି, ସହସଂଯୋଜ୍ୟ ବନ୍ଧ ଗଠନ କରି ବୃହତ ବୃହତ ଆକାରର ଅଣୁ ସୃଷ୍ଟି କରିପାରେ। ଇଟ୍ କ୍ୟାନ୍ ବି ଭେରି ବିଗ୍, ବହୁତ ବଡ଼ ହୋଇପାରେ। ସେହି ଯୌଗିକ ଗୁଡ଼ିକ କାର୍ବନର ଦୀର୍ଘ ଶୃଙ୍ଖଳ ବା ଲଙ୍ଗ ଚେନ୍, ମାନେ ଏମିତି ପୁରା ଚେନ୍ ଆକାରରେ ସେମାନେ ରହିଥାନ୍ତି। ମଝିରେ ମଝିରେ କାର୍ବନ ଶିକୁଳି ଭଳିଆ ବନ୍ଧା ହୋଇଥାଏ, ଆଉ ବହୁତ ବଡ଼ ବଡ଼ ଚେନ୍ସ ତିଆରି କରିପାରନ୍ତି। ସେମାନେ ଶାଖାଯୁକ୍ତ ମଧ୍ୟ ହୋଇପାରନ୍ତି, ଏମିତି ଶାଖାଯୁକ୍ତ ବି ସେମାନେ ହୋଇପାରିବେ, ଅର୍ ଅଦରୱାଇଜ୍ ଚକ୍ରଯୁକ୍ତ, ଏମିତି ଚକ୍ରାକାର ଯେମିତି ସଲଫର ଦେଖୁଛ ସେମିତି କାର୍ବନ ଚକ୍ରାକାରର ମଧ୍ୟ ସଂଗଠିତ ହୋଇପାରିବ, ଯେଉଁଟାକି ମୁଁ ତୁମକୁ କହିଥିଲି ଫୁଲିରିନ୍ରେ ବି ମଧ୍ୟ ସେଇଭଳି ଅଛି, ଯେଉଁଟାକି ବକ୍ମିନିଷ୍ଟର ଫୁଲର ବାହାର କରିଥିଲେ, ପରିକଳ୍ପନା କରିଥିଲେ। ତେଣୁ ଶାଖା ଶୃଙ୍ଖଳରେ ବି ରହିପାରିବ, ଲଙ୍ଗ ଚେନ୍ ବି ରହିପାରିବ, ଶାଖାଯୁକ୍ତ ବ୍ରାଞ୍ଚେସ୍ ବି ହୋଇପାରିବ, ଚକ୍ରଯୁକ୍ତ ବି ହୋଇପାରିବ। ତା ଛଡ଼ା ବନ୍ଧ ଗୁଡ଼ିକ ଏକ ବନ୍ଧ, ଦୁଇ ବନ୍ଧ ଏବଂ ତ୍ରିବନ୍ଧ ମଧ୍ୟ ହୋଇପାରିବ। ତେଣୁ କାର୍ବନର ଏଇ ଯେଉଁ ଗୁଣଟି ରହିଛି ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିକି ବହୁତ ବଡ଼ ଆକାରର ବୃହତ ଅଣୁ ସୃଷ୍ଟି କରିପାରେ, ତାହାକୁ କାଟିନେସନ୍ ବୋଲି କୁହାଯାଏ। ହେଲା, ଏକ ବନ୍ଧ ଯେଉଁଠି ଥାଏ, ଏକ ବନ୍ଧ ବାଲା ଯେଉଁଠି କାର୍ବନ କାର୍ବନ ଅଣୁ ଥାଏ ସେଇଟାକୁ ପୃକ୍ତ କାର୍ବନ କୁହାଯାଏ। ମନେ ରଖ, ପୃକ୍ତ ଯୌଗିକ କାର୍ବନ ଯୌଗିକ ବୋଲି କୁହାଯାଏ, ଯେଉଁଠି କେବଳ ଏକ ବନ୍ଧ, ଏଇଠି ମୁଁ ଯାହା ଦେଖେଇଛି ସବୁ ଏକ ବନ୍ଧ ବାଲା ଅଛି,
ସେଗୁଡ଼ିକ ପୃକ୍ତ ଯୌଗିକ। ଦୁଇ ବନ୍ଧ ହେଲେ ବା ତ୍ରିବନ୍ଧ ହେଲେ ସେମାନଙ୍କୁ ଅପୃକ୍ତ ଯୌଗିକ ବୋଲି କୁହନ୍ତି, ଅପୃକ୍ତ ଯୌଗିକ ହେଲା। ଏତକ ସରିଲା ପରେ ଆମେ କଥା ହେବା ଯେଉଁ ପୃକ୍ତ ଯୌଗିକ ଅଛନ୍ତି ସେମାନେ ନର୍ମାଲି ଖୁବ୍ ପ୍ରତିକ୍ରିୟାଶୀଳ, ଖୁବ୍ ପ୍ରତିକ୍ରିୟାଶୀଳ ହୋଇଥାନ୍ତି ଏବଂ ସେମାନେ ଟିକେ ମାନେ ଖୁବ୍ ଶକ୍ତ, ତାଙ୍କ ଭିତରେ ବନ୍ଧଟା ଖୁବ୍ ଶକ୍ତ ହୋଇଥାଏ ଏବଂ ଯେତେବେଳେ ସେମାନଙ୍କର ବୃହତ୍ତର ପରମାଣୁ ହୋଇଯାଏ, କାର୍ଟିନେସନରେ କ'ଣ ହୁଏ, ପରମାଣୁ ଗୁଡ଼ିକ ବୃହତ୍ତର ହୋଇଯାଏ, ପରମାଣୁ ଗୁଡ଼ିକ ଯେତେବେଳେ ବହୁତ ବଡ଼ ବଡ଼ ଅଣୁ ହୋଇଯିବ ସେତେବେଳେ ସେମାନଙ୍କ ଭିତରେ ମଧ୍ୟ ଇଣ୍ଟର ନ୍ୟୁକ୍ଲିୟର ଫୋର୍ସେସ୍ ବା ତୁମର ଯେଉଁଟାକୁ କହନ୍ତି ଅନ୍ତଃ ଆଣବିକ ଆକର୍ଷଣ କମିଯାଏ, ଫଳରେ ବୃହତ୍ତର ପରମାଣୁ ବିଶିଷ୍ଟ ମୌଳିକ ଦ୍ୱାରା ଗଠିତ ବନ୍ଧ ସବୁବେଳେ ଦୁର୍ବଳ ହୋଇଥାନ୍ତି। ଏତକ କାର୍ଟିନେସନ ସରିଲା ପରେ ସହସଂଯୋଜ୍ୟ ବନ୍ଧ ଏବଂ କାର୍ଟିନେସନ ସରିଲା ପରେ ଥାର୍ଡ ପଏଣ୍ଟ ହେଉଛି ଚତୁଃସଂଯୋଜ୍ୟତା, ମାନେ ଭ୍ୟାଲେନ୍ସି ଯେହେତୁ ଯୋଜ୍ୟତା ଚାରି, ଯୋଜ୍ୟତା ଚାରି ରହିବାରୁ ଯୋଜ୍ୟତା ଯେତେବେଳେ ଚାରି ରହୁଛି କାର୍ବନର, କାର୍ବନ ଅନ୍ୟ ଚାରୋଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ ବନ୍ଧ ଗଠନ କରିବା ପାଇଁ ସମର୍ଥ ହୋଇଥାଏ, ମାନେ କାର୍ବନ ଚାରିଟା ଯେକୌଣସି କାର୍ବନ ସହିତ ବି ଜଏନ୍ ହେଇପାରିବ, କାର୍ବନ ଛଡ଼ା ବି ଯଦି ମୁଁ ଏଠି ହାଇଡ୍ରୋଜେନ୍ ଚାରିଟା ଲେଖିବି ଯାହାର ଯୋଜ୍ୟତା ଏକ ସେଇଟା ବି ଲେଖିପାରିବି, ତ ଏମିତି ସେ ସଂଯୋଜ୍ୟ ହେଇକି ପୃକ୍ତ ବା ଅପୃକ୍ତ ଯୌଗିକ ଗଠନ କରିଥାଏ। ଠିକ୍ ଅଛି, ଅକ୍ସିଜେନ୍ ହାଇଡ୍ରୋଜେନ୍, ଅକ୍ସିଜେନ୍ ହାଇଡ୍ରୋଜେନ୍ ନାଇଟ୍ରୋଜେନ୍ ସଲଫର କ୍ଲୋରିନ୍ ଏବଂ ଆହୁରି ଅନେକ ମୌଳିକ ସହିତ କାର୍ବନ ଯୌଗିକ ସୃଷ୍ଟି କରିଥାଏ ଏବଂ ସେହି ଯୌଗିକ ଗୁଡ଼ିକର ଧର୍ମ ଏହି ମୌଳିକ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏହି ଧର୍ମ ଗୁଡ଼ିକ ଅଣୁରେ ଥିବା କାର୍ବନ ଛଡ଼ା ଅନ୍ୟ ମୌଳିକ ଉପରେ ନିର୍ଭର କରେ, ମାନେ ଯେଉଁ କାର୍ବନ ଛଡ଼ା ଯେଉଁ ଅନ୍ୟ ମୌଳିକ ଥାନ୍ତି ସେମାନଙ୍କର ସ୍ପେସିଫିକ୍ ପ୍ରପର୍ଟିଜ୍ ଉପରେ ଏହି ଚତୁଃସଂଯୋଜ୍ୟତା ନିର୍ଭର କରେ। ଇଟ୍ ଇଜ୍ ଏ କ୍ୱାଇଟ୍ ଇମ୍ପୋର୍ଟାଣ୍ଟ, ମାନେ ଏଇଟା ଭେରି ଇମ୍ପୋର୍ଟାଣ୍ଟ ଧର୍ମ ଅଫ୍ କାର୍ବନ, ଚତୁଃସଂଯୋଜ୍ୟତା ଥିବାରୁ ସେ କାର୍ବନ ନିଜର ଚାରିଟା ଅଣୁ ସହିତ ବା ଅନ୍ୟ ମୌଳିକର ପରମାଣୁ ଯାହାର ଯୋଜ୍ୟତା ଏକ ଥିବ ତାଙ୍କ ସହିତ ସଂଯୋଗ କରିକି ବହୁତ ବଡ଼ ବଡ଼ ଅଣୁ ଗଠିତ କରିପାରେ। ଫୋର୍ଥ ପଏଣ୍ଟ ମୁଁ କହିବି, ଯେଉଁଟାକି ବହିରେ ଲେଖାଯାଇନି ବଟ୍ ମୁଁ ଭାବିଲି ଇଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, କାହିଁକି କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ, କାହିଁକି ସବୁଠୁ ସହଭାଜନ ବନ୍ଧଗୁଡ଼ିକ ଶକ୍ତ ନୁହଁ, ତାହେଲେ କାର୍ବନରେ କ'ଣ ହେଉଛି ଯେ ସେ ଏତେ ଶକ୍ତ ରହୁଛି, ସେମାନେ ଅସାଧାରଣ ଭାବେ ସ୍ଥାୟୀ ସେଥିପାଇଁ ବନ୍ଧଗୁଡ଼ିକ ଦୃଢ଼, କାହିଁକି ନା ସେମାନଙ୍କର ଆକାର ଛୋଟ, ଆକାର ଯେତେବେଳେ ଛୋଟ ରହିବ ଯେଉଁ ପର୍ଯ୍ୟନ୍ତ ସେମାନେ ଶୃଙ୍ଖଳରେ ଲମ୍ବା ହେଇନାହାନ୍ତି ବା ଚକ୍ରାକାରରେ ବହୁତ ବଡ଼ ଅଣୁ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କାର୍ବନରେ ଥିବା ଏକ ବନ୍ଧଗୁଡ଼ିକ ଖୁବ୍ ଆକାରରେ ଛୋଟ ଅଣୁ ଗଠନ କରିଥାନ୍ତି। ଛୋଟ ଅଣୁ ହେଲେ କ'ଣ ହୁଏ, ନ୍ୟୁକ୍ଲିୟସ୍ ଇଲେକ୍ଟ୍ରନ୍ ଗୁଡ଼ିକୁ ଦୃଢ଼ ଭାବରେ ଧରି ରଖେ, ତ ଇଲେକ୍ଟ୍ରନ୍ ଆଉ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଆକର୍ଷଣ ବଳଟା, ପାରସ୍ପରିକ ଆକର୍ଷଣ ବଳଟା ସେଇଟା ରହିଥାଏ, ନର୍ମାଲ ଭଲ ଭାବରେ ଧରି ରଖିଥାଏ, ତେଣୁ ଆକାର ଯେଉଁଠି ଅଣୁଗୁଡ଼ିକର ଆକାର ଛୋଟ ତୁମେ ଦେଖିବ ସେଠି ବନ୍ଧଗୁଡ଼ିକ ଅସାଧାରଣ ଭାବେ ଦୃଢ଼ ଥାଏ ଏବଂ ସେମାନେ ବିଦ୍ୟୁତ କୁପରିବାହୀ ହୋଇଥାନ୍ତି ଏବଂ ଷ୍ଟେବୁଲ ମଧ୍ୟ ହୋଇଥାନ୍ତି, ସେମାନେ ଅସାଧାରଣ ଭାବେ ସ୍ଥାୟୀ ହୋଇଥାନ୍ତି। ଆଗରୁ କାର୍ବନଟା ଚାରିଆଡ଼େ ସେଇ ମେନଲି ଚତୁଃସଂଯୋଜ୍ୟତା ଆଉ କାର୍ଟିନେସନକୁ ଯଦି ମୁଁ ଇମ୍ପୋର୍ଟାଣ୍ଟ ଧରିବି, ଟୁ ଆଉ ଥ୍ରୀକୁ ଲେଖିଲେ ତୁମେମାନେ ମାର୍କ ପାଇବ, ସହସଂଯୋଜ୍ୟତା ସେଇଥିରେ ହିଁ ଆସିଯାଉଛି। ଆଗରୁ ଭାବୁଥିଲେ ଲୋକମାନେ ଯେଉଁ ଯେଉଁ ଦେହ ଲୋକମାନେ ଜିନିଷ ଗୁଡ଼ାକରେ ଜୀବନୀ ଶକ୍ତି ଅଛି ବା ଆବଶ୍ୟକ ବୋଲି ସ୍ୱୀକାର କରାଯାଉଛି ସେଥିରେ ନିଶ୍ଚୟ କାର୍ବନ ବାହାରିବ, କିନ୍ତୁ 1828 ଜଣେ ବୈଜ୍ଞାନିକ ବାହାରିଲେ, ଫ୍ରେଡ୍ରିକ୍ ଭୋଲର କହିଲେ ଯେ ନାଇଁ ମୁଁ ବାହାର କରିପାରିବି କାର୍ବନ ଆମର ଲ୍ୟାବ୍ରେ ବି, ତ ସେ ଯେତେବେଳେ ପରୀକ୍ଷାଗାରରେ ବି ଆମୋନିୟମ୍ ସିଆନେଟ୍ରୁ ଯେତେବେଳେ ୟୁରିଆ ପ୍ରସ୍ତୁତ କରି ଦେଖେଇଦେଲେ ସେତେବେଳେ ପ୍ରୁଭ୍ ହେଇଗଲା ଯେ ଜୀବନୀ ଶକ୍ତି ଥିବା ଜିନିଷରୁ ହିଁ କାର୍ବନ ବାହାରି ପାରିବନି, ଆମେ ବାହାର ବି କରିପାରିବ। ଆଗରୁ ଜୀବନ୍ତ ବସ୍ତୁରୁ ବାହାରୁଥିବା ଯୌଗିକ ସମ୍ବନ୍ଧୀୟ ବିଜ୍ଞାନକୁ ବୁଝାଯାଉଥିଲା ରସାୟନ ବିଜ୍ଞାନ, ଜୈବ ରସାୟନ ବିଜ୍ଞାନ, ବାୟୋକେମିଷ୍ଟ୍ରି, ତାପରେ କିନ୍ତୁ ଯେଉଁଥିରେ ଜୈବ ରସାୟନ ବିଜ୍ଞାନର ସଂଜ୍ଞା ହେଉଛି କାର୍ବନ ଯୌଗିକର ବିଜ୍ଞାନକୁ ଆମେ ଜୈବ ରସାୟନ ବିଜ୍ଞାନ କହୁଛେ, ସେଇଟାକୁ ଆମେ କହୁଛେ ଜୈବ ରସାୟନ ବିଜ୍ଞାନ ହେଲା।
ତ ଏତକ ସରିଲା ପରେ ଆମେ ଯିବା ପୃକ୍ତ ଓ ଅପୃକ୍ତ ଯୌଗିକକୁ। ପୃକ୍ତ ଓ ଅପୃକ୍ତ କାର୍ବନ ଯୌଗିକକୁ ଯଦି ମୁଁ ଯିବି, ମୁଁ ଆଗରୁ କହିସାରିଛି ପୃକ୍ତ ମାନେ ହେଉଛି ଏକ ବନ୍ଧ, ଅପୃକ୍ତ ମାନେ ହେଉଛି ଦୁଇ ବନ୍ଧ ବା ତ୍ରିବନ୍ଧ ହୋଇପାରେ। ତ ଏତକ କହିଲା ବେଳକୁ ପୃକ୍ତକୁ ସାଚୁରେଟେଡ଼ କୁହାଯାଏ, ଅପୃକ୍ତକୁ ଅନ୍ସାଚୁରେଟେଡ଼ କୁହାଯାଏ। ଏକ ବନ୍ଧକୁ ପୃକ୍ତ କାର୍ବନ ଯୌଗିକ କୁହାଯିବ, ଆଲକେନ୍ ତା ନାଁ ଦିଆହେଇଛି। ଏ ନାଁଟି ତୁମେ ଓଡ଼ିଆରେ ବି ଲେଖିପାରିବ ଆଲକେନ୍ ବୋଲି। ଏ ଏନ୍ ଇ ଇଜ୍ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ଆଲ୍କଟା ରିପ୍ରେଜେଣ୍ଟ କରୁଛି କାର୍ବନର ଯୌଗିକକୁ। ଏ ଏନ୍ ଇ ମାନେ ସେମାନଙ୍କ ଭିତରେ ଏକ ବନ୍ଧ ଅଛି। ଫର୍ମୁଲା ହେବ ସି ଏନ୍ ଏଚ୍, ଏନ୍ ଯାହା ଥିବ ଏଚ୍ ଟୁ ଏନ୍ ପ୍ଲସ୍ ଟୁ ହେବ। ତ ଫାର୍ଷ୍ଟ ହେଉଛି ସେଥିରେ ଆସିବ ମିଥେନ୍, ମିଥେନ୍ର କାର୍ବନ ହେଉଛି ସଂଖ୍ୟା ଏକ। ତ ମୁଁ ସି ୱାନ୍ ଲେଖିବି, ଏଚ୍ କେତେ ରହିବ ତୁମେ ହିସାବ କର, ଟୁ ଏନ୍ ପ୍ଲସ୍ ଟୁ, ଟୁ ଏନ୍ ପ୍ଲସ୍ ଟୁ ମାନେ ଟୁ ଇଣ୍ଟୁ ୱାନ୍ ପ୍ଲସ୍ ଟୁ, ଇଟ୍ ୱିଲ୍ ବି ଟୁ ପ୍ଲସ୍ ଟୁ ଇକ୍ୱାଲ୍ସ ଟୁ ଫୋର୍। ସୋ ମିଥେନ୍ର ଫର୍ମୁଲା ହେଉଛି ସି ୱାନ୍ ଏଚ୍ ଫୋର୍, ୱାନ୍ଟାକୁ ଆମେ ଧରୁନାହେଁ ସେଥିପାଇଁ ମିଥେନ୍ଟା ସି ଏଚ୍ ଫୋର୍ ବୋଲି ଲେଖାଯାଉଛି। ସେହିଭଳି ଇଥେନ୍କୁ ଯିବା, ଇଥେନ୍ରେ ଏନ୍ର ଭାଲ୍ୟୁ ହେଉଛି ଟୁ, ମାନେ କାର୍ବନ୍ର ଭାଲ୍ୟୁ ଏନ୍ ହେଉଛି ଟୁ। ଦୁଇଟା କାର୍ବନ, ଦୁଇଟା କାର୍ବନ ହାଇଡ୍ରୋଜେନ୍ କେତେଟା ସଂଯୁକ୍ତ ହେବେ, ଦୁଇ ଦୁଗୁଣେ ଚାରି ପ୍ଲସ୍ ଦୁଇ ଛଅ, ଛଅଟା ସଂଯୁକ୍ତ ହେବେ। ତାପରେ ତାଙ୍କ ଷ୍ଟ୍ରକ୍ଚର୍ଟା ବି ତୁମକୁ ଟିକେ ଏଇଠି ଲେଖିକି ଦେଖେଇ ଦେଉଛି, ହେଲେ ୟୁ ୱିଲ୍ ବି ମାନେ ତୁମର ବୁଝିବା ଶକ୍ତିଟା ବଢ଼ିଯିବ। ଏକ ବନ୍ଧ ବୋଲି କହିଥିଲି, ଆଗ କାର୍ବନ ରଖିଲି, କାର୍ବନର ଚାରୋଟି ସଂଯୋଜ୍ୟ ବନ୍ଧ ହେବା ଦରକାର, ଚାରୋଟି ତାର ଅଛନ୍ତି ଇଲେକ୍ଟ୍ରନ୍ ବାହାରେ। ତାପରେ ହାଇଡ୍ରୋଜେନ୍ରେ ବି ଗୋଟିଏ ଗୋଟିଏ ଅଛନ୍ତି। ତ ପ୍ରତ୍ୟେକ ହାଇଡ୍ରୋଜେନ୍ ପ୍ରତ୍ୟେକ କାର୍ବନ ସହିତ ଗୋଟିଏ ଗୋଟିଏ ସହସଂଯୋଜ୍ୟ ବନ୍ଧରେ ଆବଦ୍ଧ ହେଲେ ଏଇ ବନ୍ଧ ଗୁଡ଼ିକୁ ଆମେ କହିଲେ ଏକ ବନ୍ଧ, କାହିଁକି ନା ୟାର ଗୋଟିଏ ଇଲେକ୍ଟ୍ରନ୍ ତାର ଗୋଟିଏ ଇଲେକ୍ଟ୍ରନ ହେଇକି ମୁଁ କେମିତି ଲେଖିବି, ଏଚ୍ ସି ଏଚ୍ ଏଚ୍ ଏଚ୍, ସୋ ସି ଏଚ୍ ଫୋର୍ ହେଲା। ଇଥେନ୍ ହେଲା ସି ଟୁ ଏଚ୍ ସିକ୍ସ, ଏଚ୍ ସି ଟୁ ଏଚ୍ ସିକ୍ସ ମାନେ କାର୍ବନ ମୁଁ ଦୁଇଟା ଲେଖିବି। ଏଠି ଗୋଟେ ବନ୍ଧ ଅଲରେଡ଼ି କାର୍ବନ ହେଇସାରିଲାଣି, ଆଉ ତିନିଟା ଦରକାର, ୟାର ବି ତିନିଟା ଦରକାର, ତାର ବି ତିନିଟା ଦରକାର। ତ ମୁଁ ଏପଟେ ତିନି ପଟେ ତିନିଟା ହାଇଡ୍ରୋଜେନ୍ ଯୋଡ଼ିଦେବି। ଏ କଥାଟି ଯଦି ବୁଝିପାରୁଥିବ ତାହେଲେ ବହୁତ ଭଲ କଥା, ନ ବୁଝିପାରିଲେ ଡାଉଟ୍ରେ ଲେଖି ଜଣାଇବ। ତ ହେଇଗଲା ସି ଟୁ ଏଚ୍ ସିକ୍ସ, ସି ଟୁ ଏଚ୍ ସିକ୍ସ। ସେମିତି ତମେ ପ୍ରୋପେନ୍ ବି ଲେଖିପାରିବ, ପ୍ରୋପେନ୍ ପାଇଁ, ପ୍ରୋପେନ୍ ପାଇଁ ପି ମାନେ ପ୍ରୋପେନ୍ ଥ୍ରୀ ରହିବ କାର୍ବନ ତିନିଟା, ଏଚ୍ ସେମିତି ରହିବ ତିନି ଦୁଗୁଣେ ଛଅ ପ୍ଲସ୍ ଟୁ ହେଲେ ଏଇଟା ରହିବ। ତୁମେ ନିଜେ ଏହାର ଡାଇଗ୍ରାମ ଇଲେକ୍ଟ୍ରନ୍ ଡଟ୍ ସଂରଚନାଟି ଲେଖିଲେ ଭଲ ହେବ। ଏଇଟା ରହିବ ସି ଫୋର୍ ଏଚ୍ ଟେନ୍, ଏଇଟା ରହିବ ବ୍ୟୁଟେନ୍ର। ତ ଏତକ ସରିଲା ପରେ ଆମର ଆଲକେନ୍ ପାର୍ଟଟା ଓଭର ହେଇଗଲା। ଆଲକେନ୍ ପରେ ଆସିବ ଆଲକିନ୍ ବା ଇଥିନ୍ ଟୁ ଷ୍ଟାର୍ଟ ହୁଏ। ମିଥେନ୍ର ମିଥିନ୍ କିଛି ବି ନାହିଁ। ସୋ ଏକ ବନ୍ଧ ପରେ ଦୁଇ ବନ୍ଧ ଷ୍ଟାର୍ଟ ହେବ। ଦୁଇ ବନ୍ଧରେ କାର୍ବନ ଯୌଗିକକୁ କୁହାଯିବ ଆଲକିନ୍। ଆଲକିନ୍ର ଫର୍ମୁଲା ହେଉଛି ଏ ସି ଏନ୍ ଏଚ୍ ଟୁ ଏନ୍। ଓଭିୟସ୍ଲି ଏନ୍ ଏନ୍ ବିଲଙ୍ଗ୍ସ ଟୁ ଏନ୍, ମାନେ ଏଇଟା ଗଣନ ସଂଖ୍ୟା। ସୋ ଏନ୍ ଯେତେବେଳେ ଇକ୍ୱାଲ୍ ଟୁ ୱାନ୍ ହେବ ତ ଏଇଟା ହେବ ସି ୱାନ୍ ଏଚ୍ ଟୁ ଏନ୍ ହେବ, ମାନେ ସି ଏନ୍ ଟୁ ଏନ୍ ମାନେ ଫୋର୍, କାହିଁକି ନା ଏନ୍ ଇଣ୍ଟୁ ଟୁ ଟୁ ଏନ୍ ପ୍ଲସ୍, ଏଥିରେ ଏନ୍ ଇକ୍ୱାଲ୍ସ ଟୁ ଟୁରେ ଷ୍ଟାର୍ଟ ହେଉଛି, ଏନ୍ ଇକ୍ୱାଲ୍ସ ଟୁ ଟୁରୁ ଷ୍ଟାର୍ଟ ହେଉଛି, ଯେଉଁଟା ମୁଁ ଇଥିନ୍ ବୋଲି କହିଥିଲି, କାରଣ ମିଥେନ୍ଟା ସି ଇକ୍ୱାଲ୍ସ ଟୁ ୱାନ୍ ସେଇଟା ନାହିଁ। ସୋ ଏନ୍ ଇକ୍ୱାଲ୍ସ ଟୁ ଟୁରୁ ଷ୍ଟାର୍ଟ ହେଉଛି, ଏନ୍ ଇକ୍ୱାଲ୍ସ ଟୁ ଟୁ ହେଲେ ସି ଏନ୍ ଏଚ୍ ଟୁ ଏନ୍ କ'ଣ ହେବ, ସି ଟୁ ଏଚ୍ ଫୋର୍, ସି ଟୁ ଏଚ୍ ଫୋର୍ ହେଲେ ତାକୁ ମୁଁ କେମିତି କନଷ୍ଟ୍ରକ୍ଟ କରିବି, ଏମିତି କନଷ୍ଟ୍ରକ୍ଟ କରିବି, ଦେଖ ଫାର୍ଷ୍ଟ ଦୁଇଟା ସି ମୁଁ ଲେଖିଦେବି, ଗୋଟେ ବଣ୍ଡ ତାଙ୍କ ଭିତରେ ହେଇଗଲା, ତାକୁ ଆଉ ତିନିଟା ବଣ୍ଡ ଦରକାର। ତିନିଟା ବଣ୍ଡ ପାଇଁ ମୋତେ ଚାରିଟା ଅଛନ୍ତି ହାଇଡ୍ରୋଜେନ୍, ୟା ପାଇଁ ଦୁଇଟା ହାଇଡ୍ରୋଜେନ୍ ଲେଖିଦେବି, ୟା ପାଇଁ ଦୁଇଟା ହାଇଡ୍ରୋଜେନ୍ ଲେଖିଦେବି। ବର୍ତ୍ତମାନ ହାଇଡ୍ରୋଜେନ୍ର ଯେହେତୁ ଯୋଜ୍ୟତାଟା ହେଉଛି ଏକ, ସବୁ ହାଇଡ୍ରୋଜେନ୍ର ଯୋଜ୍ୟତାକୁ ମୁଁ କମ୍ପ୍ଲିଟ୍ କରିଛି, କିନ୍ତୁ ତୁମେମାନେ ଦେଖ ଏହି କାର୍ବନରେ ମଧ୍ୟ ତିନୋଟି ଯୋଜ୍ୟତା କମ୍ପ୍ଲିଟ୍ ହେଇଛି, ଆଉ ଗୋଟିଏ ଇଲେକ୍ଟ୍ରନ୍ ବାକି ରହିଯାଇଛି। ଏହି କାର୍ବନରେ ମଧ୍ୟ ଆଉ ଗୋଟିଏ ଇଲେକ୍ଟ୍ରନ୍ ବାକି ରହିଯାଇଛି, କମ୍ବାଇନ୍ ହେଇନି। ସୋ ଇଟ୍ ୱିଲ୍ ବି ଅ ଡବଲ୍ ବଣ୍ଡ, ଏଇ ଡବଲ୍ ବଣ୍ଡକୁ ଦୁଇ ବନ୍ଧ କୁହାଯାଏ। ଡବଲ୍ ବଣ୍ଡ ପାଇଁ ଏଠି ଆଲକେନ୍ଟା ଆଲକିନ୍ରେ କନ୍ଭର୍ଟ ହେଇଯାଇଛି, କେନ୍ଟା କିନ୍ ହେଇଯାଇଛି, ହେଲା। ଫର୍ମୁଲା ମନେ ରଖ, ଏଠି ଏନ୍ଟା ଟୁରୁ ଷ୍ଟାର୍ଟ ହେବ, ଏଇଟା ଏନ୍ଟା ଟୁରୁ ଷ୍ଟାର୍ଟ ହେବ, ଟୁରୁ ଷ୍ଟାର୍ଟ ହେଇକି ସି ଏନ୍ ଏଚ୍ ଟୁ ଏନ୍ ହେବ, ସି ଟୁ ଏଚ୍ ଫୋର୍।
সি ডবল বন্ড সি দি পটে সমান ভাবে লিখিদেব সেমতি এন ইকুয়ালস টু থ্রি হলে হব সি এন এইচ টু এন হিসাবে হব সি থ্রি এইচ সিক্স সো সি থ্রি এইচ সিক্স হলে সি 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 ঠিক অছি বর্তমান সবুথরে গোটিয়ে গোটিয়ে হাইড্রোজেন মু লিখিদেবি সমস্ত দিদিটা আছে দেখ লিখিদেলি সমস্ত দিদিটা হাইড্রোজেন আমি লিখিদেলে এক দুই তিন চার পাঁচ ইয়ার গোটে তো মঝি কার্বন তার যোগ্যতা হয়ে গেল দেখ এক দুই তিন চারি তার যোগ্যতা হয়ে যাই মঝি কার্বন আর ডবল বন্ড কিছু বি রহবনি হাইড্রোজেন বি ফিনিশ হয়ে যাই এই হাইড্রোজেন এই হাইড্রোজেন এই হাইড্রোজেন হাইড্রোজেন বি ফিনিশ হয়ে কাহার যোগ্যতা বাকি রয়েছে তাহলে এই কার্বন যে রয়েছে এই কার্বন তিনোটি রয়েছে এবং এ কার্বন বি তিনোটি রয়েছে তাহলে এইটা কোটি এঠার ডবল বন্ড হব তুমি মানে কহিপারিব কি এর গোটিয়ে জায়গার হি ডবল বন্ড হয়ে পারিব সেইটা হচ্ছে প্রোপেন ডায়াগ্রামটি আগর করলি সেটা ভুলে যা এবার পুঁ বুঝাচ্ছি দিটা কার্বন মধ্যে ডবল বন্ড রহব আউ দি পটে তুমি বাটিকি লিখিদেল এ কার্বন পাই দিটা হাইড্রোজেন দিটা ডবল বন্ড হয়ে গেল এ কার্বনটি সরিগাল সেকেন্ড কার্বনরে গোটে পটে হাইড্রোজেন রহব আউ গোটে পটে সি এইচ থ্রি রহব সি এইচ থ্রি মানে কোণ মু এটাকে সি এইচ থ্রি কু চেনরে লিখিছি সেটা ন লিখিকি মু তুমমানকর ইজিয়ার হব যোটা সেটা লিখুছি সি এইচ থ্রি মানে গোটে গ্রুপ এপটে জয়েন হব তো ইয়ার বি ডবল বন্ড হয়েকি চতুঃসংযোজ্যতা হল এ কার্বন বি চতুঃসংযোজ্যতা হল এবং প্রত্যেক হাইড্রোজেন কার্বন সেমানকর গোটিয়ে গোটিয়ে যোগ্যতা পূর্ণ কলে বর্তমানে এইটাকে যদি মু আউ টিকে খোলিকি লিখিদেবি তাহলে এটাকে এমতি লেখা যাব এইচ এইচ সি ডবল বন্ড সি এইচ সি এইচ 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 সো এইটা হচ্ছে তোমার ই প্রোপিন এইটা হচ্ছে ফর্মুলা প্রোপিন সেমতি এইটা হচ্ছে ইথিন এটা হচ্ছে ইথিন এটা প্রোপিন সো এমতি হেকি তুমি মানে বিউটিন চাইলে মধ্য লেখি পারিব ইথিন ইলেকট্রন ডট সরঞ্চনাটি নর্মালি পড়িব এটা মু গার হিসাবে বুঝাইছি ইলেকট্রন ডট সরঞ্চনারে তুমি এমতি করিকি এইটাকে যদি কনভার্ট করিকি বি লেখিব ডট ডট দেইকি বি হেই পারিব কিছু অসুবিধা নাহি এঠারে মু ত্রিবন্ধ বিষয়ে কৌছি ত্রিবন্ধর ফর্মুলাকু কুয়াজে আলকাইন কেন জায়গার ইন হেইতিলা যেতলে দুই বন্ধ থিলা তারপরে ওয়াই এন ই হেলা আলকাইন হেলা মানে ত্রিবন্ধ ত্রিবন্ধরে কোন হচ্ছে টু টু স্টার্ট হব ওয়ান নিয়া যাব না কারণ মিথেন মিথিন কি মিথাইন কিছু না সো মিথেনটা খালি সি ইকুয়ালস টু ওয়ান আলকেনরে অছি মিথেন বলি সেটা সবুঠু একবন্ধ বিশিষ্ট সরলতম কার্বন যৌগিক সবুঠি সিএনজি তোমার পেট্রোলিয়াম লিকুইড পেট্রোলিয়াম গ্যাস যৌঠি নিও মিথেন সবুঠি তুমি মানে পাইব নর্মালি কিন্তু এগুড়িক আউ টিকে এগুড়িক মু কইতিলি দুই বন্ধ বা ত্রিবন্ধ হলে সেমানকু কুয়া যায় অপ্রুক্ত যৌগিক মানে প্রুক্ত কার্বন যৌগিক ঠারু অধিক প্রতিক্রিয়াশীল কাহিকি এটা কহিবি তা পূর্বরু ফার্স্ট আগ সি ইকুয়ালস টু টু রে দেখিবা সি ইকুয়ালস টু টু হলে এইচ ইকুয়ালস টু টু হব তো সি টু এইচ টু হলে সেমানক ভিতরে ট্রিপল বন্ড রহব ইয়ার ইলেকট্রোনিক সরঞ্চনা মু তুমমানকু কহি দউচি সি র যেমতি তুমি আরেঞ্জ করতল গোটে পটে গোটিয়ে রখিব আউ গোটে পটে তিনিটা ইলেকট্রন রখিব সেমতি আর সি র বি গোটে পটে তিনিটা ইলেকট্রন রখিব আউ গোটে পটে গোটিয়ে ইলেকট্রন রখিব যোটা হাইড্রোজেন সাঙ্গরে সহসংযোজ্য বন্ধরে এক এক বন্ধরে কম্বাইন হব হেলা এটি সহবাজন করিব এক বন্ধরে এইটা কিন্তু ত্রিবন্ধ হব সো এক দুই তিন সো তিনটা বন্ধ আউ গোটে বন্ধ মিশিকি কার্বন যোগ্যতা পূরণ হব চারি এবং অক্সি এই যে হাইড্রোজেন বি যোগ্যতা পূরণ হব এক তেমন এইটা লেখা হব সি ট্রিপল বন্ড সি আউ আর পটে এইচটা সিঙ্গল বন্ড রহব এগুড়াক হচ্ছে এক বন্ধ এইটা ত্রিবন্ধ যোটা বন্ধ অধিকা হেলা তুমি মানে পচারিব ম্যাডাম এইটি তো অছি দুইটা এক বন্ধ বি অছি তাহলে একো এক বন্ধ কাহিকি কুয়া যায় না কাহিকি কুয়া যাও কারণ হচ্ছে আমার হাইড্রোজেন থিলে বি কার্বন কার্বন মধ্যে যে ত্রিবন্ধটি রয়েছে সেইটা মুখ্য বলে ধরা যাব দুই বন্ধ বা ত্রিবন্ধ লে সেইটা মুখ্য বলে ধরা যাব ত্রিবন্ধ লে তাকে আলকাইন কুয়া যাব তেমন তা হিসাবে ইয়া না হব ইথাইন
ଇଥାଇନ୍ ବୋଲି ଧରାଯିବ। ଇଥାଇନ୍ର ଫର୍ମୁଲା ତୁମେମାନେ ଲେଖିଲ ସି ଟୁ ଆଉ ଏଚ୍ ଟୁ, ହେଲା। ସେଇ ସି ଟୁ ଏଚ୍ ଟୁଟିକୁ କିପରି ଇଲେକ୍ଟ୍ରୋନ୍ ଡଟ୍ ସଂରଚନାରେ ଲେଖାଯିବ, କିପରି ଗାର ପକାଇକି ଲେଖାଯିବ, ସବୁ ତୁମମାନଙ୍କୁ ଦେଖେଇଲି। ଏଗୁଡ଼ିକ ହେଉଛି ଅପୃକ୍ତ କାର୍ବନ, ଏବଂ ତାଙ୍କ ଭିତରେ ତିନିଟା ବଣ୍ଡ ଥିଲେ ବି, ଅପୃକ୍ତ କାର୍ବନ ଯୌଗିକରେ ତିନିଟା ଲେଖେ ବଣ୍ଡ ଥିଲେ ବି ସେମାନେ ପୃକ୍ତ କାର୍ବନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। କାହିଁକି ନା ତାଙ୍କର ବଣ୍ଡ ତିନିଟା ଥିଲେ ମଧ୍ୟ, ସେମାନଙ୍କର ତିନିଟା ବନ୍ଧ ଥିଲେ ମଧ୍ୟ ବନ୍ଧ ଗୁଡ଼ିକ ବେଶୀ ଷ୍ଟ୍ରଙ୍ଗ ନୁହେଁ ବା ଦୃଢ଼ ନୁହେଁ, ସେଥିପାଇଁ ସେମାନେ ଇଜିଲି ଚାପ ବା ତାପମାତ୍ରାର ମାନେ ବଳରେ ଭାଙ୍ଗି ଯାଆନ୍ତି ଏବଂ ରିଆକ୍ଟ ବା ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ଶୃଙ୍ଖଳ ଶାଖା ଏବଂ ଚକ୍ରାକାର ଯେଉଁ ଅଛି ସେ ବିଷୟରେ ଏବେ ପଢ଼ିବା। ଫାଷ୍ଟ ପଢ଼ିବା ଶୃଙ୍ଖଳ ବିଷୟରେ, ତାପରେ ଶାଖାକୁ ଯିବା, ତାପରେ ଚକ୍ରାକାରକୁ ଯିବା। ତେବେ ସେଗୁଡ଼ିକର ସାରଣୀ ମଧ୍ୟ ତୁମର ପେଜ୍ ନମ୍ବର 67ରେ, ସାରଣୀ 4.2ରେ ଦିଆଯାଇଛି। ମିଥେନ୍ର ଷ୍ଟ୍ରକ୍ଚର୍, ଇଥେନ୍ର ଷ୍ଟ୍ରକ୍ଚର୍ ସେଇଟା ମୁଁ ତୁମମାନଙ୍କୁ ଆଉ ଥରେ ଲେଖି ଦେଖାଇ ଦେଉଛି। ସେହି ସାରଣୀଟିକୁ ଆଉ ଥରେ ଲେଖୁଛି, ଯେତେବେଳେ ମିଥେନ୍ ଥିଲା, ମିଥେନ୍ ହେଉଛି ଗୋଟେ ଆଲକେନ୍, ତ ସିଙ୍ଗିଲ୍ ବଣ୍ଡ ବୋଲି ତୁମେ ଜାଣିବ, ଫର୍ମୁଲା ହେଉଛି CH4। ତାପରେ ତୁମେ କେମିତି ଲେଖିବ, ଗୋଟିଏ ସି ଅଛି ତ ଚାରିପଟେ ଚାରିଟା ଏଚ୍ ତୁମେମାନେ ଲେଖିକି ସାରିଦେବ, ଓକେ। ଇଟ୍ ଇଜ୍ ରାଦର୍ ଇଜିଅର୍, ଇଟ୍ ଇଜ୍ ଦ ଇଜିଅର୍ ୱାନ୍। ସେକେଣ୍ଡ ହେଉଛି ଇଥେନ୍, ଇଥେନ୍ ବି ଗୋଟେ ଆଲକେନ୍। ଇଥେନ୍ରେ ସି ଟୁ ରହିବ, ଏଚ୍ ହେଇଯିବ ଟୁର ଟୁ, ଫୋର୍ ପ୍ଲସ୍ ଟୁ ସିକ୍ସ ହେଇଗଲା, ସି ଟୁ ଏଚ୍ ସିକ୍ସ। ସୋ ଦୁଇଟା ସି ରହିଲା ପରେ, ତାପରେ ତୁମର ଦେଖିବ ବଣ୍ଡ ଅନୁସାରେ ଯେତିକିଟା ଦରକାର ସେତିକିଟା ଗାର ଦେବ। ଚାରିଟା ଯେଉଁ ସବୁ ତ ଏକ ବନ୍ଧ ଅଛି ନା, ତ ସବୁ ଏକ ବନ୍ଧରେ ଯେତେବେଳେ ସଂଯୋଜ୍ୟ ହେବ ସେତେବେଳେ ଏଚ୍ ଗୁଡ଼ିକ ଲେଖିଦେବ, ଏବଂ ଏଚ୍ ଗୁଡ଼ିକ ଲେଖିକି ସେଇଟା ସି ଟୁ ଏଚ୍ ସିକ୍ସ ହେଇଯିବ। ସେହିଭଳି ପ୍ରୋପେନ୍ର ଦେଇଛି, ବ୍ୟୁଟେନ୍ର ଦେଇଛି, ପେଣ୍ଟେନ୍ର ଦେଇଛି, ହେକ୍ସେନ୍ର ଦେଇଛି। ମୁଁ ହେକ୍ସେନ୍ଟି ଲେଖୁଛି, ହେକ୍ସେନ୍ ମାନେ ନାଟା ହେକ୍ସ ଆସିଲା ମାନେ ଛଅ ଆସିବ, କାର୍ବନର ସଂଖ୍ୟା ହେଉଛି ଛଅ, ଆଉ ଅକ୍ସିଜେନ୍ ଏ ଯେଉଁ ହାଇଡ୍ରୋଜେନ୍ ଆସିବ ଚଉଦଟା। ତ ତାକୁ କେମିତି ଆରେଞ୍ଜ କରି ଲେଖିବି, ଆଗ କ'ଣ କରିବ କାମ ହେଉଛି ତୁମର ଛଅଟା କାର୍ବନ ଲେଖିଦେବ। ଏଇଟା ଶୃଙ୍ଖଳ, ଏଇଟା ଶୃଙ୍ଖଳ ଚାଲିଛି, ଏତକ ସବୁତକ ଆଲକେନ୍ ତକ ହେଉଛନ୍ତି ଶୃଙ୍ଖଳରେ ସଂଶ୍ଲିଷ୍ଟ। ଶୃଙ୍ଖଳରେ ଲେଖି ସାରିଲା ପରେ ଆମେ ଫାଷ୍ଟ ଷ୍ଟାର୍ଟ କରିବା ଫାଷ୍ଟ କାର୍ବନ। ଫାଷ୍ଟ କାର୍ବନରେ ଗୋଟିଏ ବଣ୍ଡ ହେଇଛି ଏପର୍ଯ୍ୟନ୍ତ, ତେଣୁ ଆଉ ତିନିଟା ସେ ଜଏନ୍ କରିପାରିବ। ସେମିତି ସେକେଣ୍ଡଟାରେ ଦୁଇଟା ବଣ୍ଡ ହେଇଛି, ସୋ ଆଉ ଦୁଇଟା ସେ ଜଏନ୍ କରିପାରିବ। ସେମିତି ଏଇଟାରେ ବି ଆଉ ଦୁଇଟା, ଏଇଟାରେ ବି ଆଉ ଦୁଇଟା, ଏଇଟାରେ ବି ଆଉ ଦୁଇଟା, କିନ୍ତୁ ଲାଷ୍ଟଟାରେ ଗୋଟିଏ ହେଇଛି, ତେଣୁ ଆଉ ତିନିଟା ହେଇପାରିବ। ସୋ ସବୁଠି ତୁମେ ଏଚ୍ ଲେଖିଦେଲେ ଏଇଟା ଗୋଟେ ଶୃଙ୍ଖଳ ଭଳିଆ ଦେଖାଯାଉଛି। ଶୃଙ୍ଖଳର ମଝିରେ ସବୁଠି କାର୍ବନ ଲିମିଟେଡ୍ ଇଣ୍ଟରଭାଲରେ ରହିଛି, ଲଗାତାର ଭାବେ ରହିଛି, ତେଣୁ ଏହାକୁ ଶୃଙ୍ଖଳ ବୋଲି କୁହାଯାଏ, ହେଲା। ଏଇଟା ତୁମକୁ ମୁଁ ହେକ୍ସେନ୍ର କରିକି ଦେଖେଇଲି, ତୁମେ ନିଜେ ଚାହିଁଲେ ମଧ୍ୟ କରିପାରିବ। ବ୍ୟୁଟେନ୍ରେ କିନ୍ତୁ ଦେଖ, କାର୍ବନର ଛାଞ୍ଚ ଏଭଳି ତିଆରି କରିବା, ବର୍ତ୍ତମାନ ହେକ୍ସେନ୍ଟା ସରିଗଲା, ବର୍ତ୍ତମାନ ଏଗେନ୍ ମୁଁ ବ୍ୟୁଟେନ୍କୁ ଯାଉଛି। ବ୍ୟୁଟେନ୍, ବ୍ୟୁଟ୍ର ନାଁ ହେଉଛି ଫୋର୍, ସୋ C4H10। C4H10 ହେଲେ ଆଗ ମୁଁ କ'ଣ କରିବି, ଚାରିଟା ସି ଲେଖିଦେବି। ଫାର୍ଷ୍ଟର ଗୋଟିଏ ବଣ୍ଡ ହେଇଛି, ସୋ ତିନିଟା ଆଉ ଲେଖିପାରିବି, ସେମିତି ସେକେଣ୍ଡଟାର ଆଉ ଦୁଇଟା ଲେଖିପାରିବି, ଥାର୍ଡ଼ଟାର ଆଉ ଦୁଇଟା ଲେଖିପାରିବି, ଫୋର୍ଥଟାର ସେମିତି ଆଉ ତିନିଟା ଲେଖିପାରିବି, ଏଇଟା ନର୍ମାଲ, ଓକେ। ୱି ୱିଲ୍ ଆରେଞ୍ଜ ଲାଇକ୍ ଦିସ୍। ଏତକ ଆରେଞ୍ଜ କରିସାରିଲା ପରେ ଚିନ୍ତା କର, ୟାକୁ ଆଉ କେଉଁ ଉପାୟରେ ଆରେଞ୍ଜ କରି ହେବ କି, ହେଉଛି ତ କେମିତି ହେଉଛି। ଯଦି ମୁଁ ଏମିତି ଶୃଙ୍ଖଳରେ ବା ଚେନ୍ରେ ନ ଲେଖିକି ତାକୁ ମୁଁ ଶାଖା ହିସାବରେ ଲେଖିବି, ତାହେଲେ କେମିତି ଲେଖିବି, ଚିନ୍ତା କର। ବ୍ୟୁଟେନ୍କୁ ଏଇ କ୍ୱେଶ୍ଚିନ୍ଟା, ଏଇଟା ମୁଁ ଚେନ୍ରେ ଲେଖିଲି, ଶୃଙ୍ଖଳରେ ଲେଖିଲି, ବର୍ତ୍ତମାନ ଶାଖାରେ କିପରି ଲେଖିବା। ଶାଖାରେ ଲେଖିଲା ବେଳକୁ ମୁଁ କ'ଣ କରିବି ନା, କାର୍ବନ ଗୋଟେ ମଝିରେ ରଖିକି ଦୁଇପଟେ ଆଉ ଦୁଇଟା କାର୍ବନ ବି ନେଇକି ଲେଖିପାରିବି, ଲେଖିପାରିବି କି ନାହିଁ। ଯେମିତି ମୁଁ କାର୍ବନ ଲମ୍ବା କରିକି ଲେଖୁଥିଲି, ସେମିତି ଗୋଟେ କାର୍ବନରେ ଆଉ ଦୁଇଟା କାର୍ବନ ବି ଲଗାଇ ପାରିବି, ଯେମିତି ହୀରା ଆଉ ଗ୍ରାଫାଇଟ୍ରେ ବି ହେଉଛି। ସୋ ଏଇଟାରେ ତିନିଟା ହେଇଗଲା, ଏଠି ଗୋଟିଏ ଏଚ୍ ଲଗାଇଦେଲେ ହେଇଯିବ, ଏଠି ଗୋଟିଏ ବଣ୍ଡ ଅଛି ଏଥିରେ ତିନିଟା ଲଗାଇଦେଲେ ହେଇଯିବ, ଏଠି ୟାର ଏ କାର୍ବନର ଗୋଟିଏ ବଣ୍ଡ ହେଇଛି ଏଥିରେ ତିନିଟା ଲଗାଇବି, ଏ କାର୍ବନର ବି ଗୋଟିଏ ବଣ୍ଡ ହେଇଛି ଏଠି ବି ତିନିଟା ଲଗାଇବି। ତ ଯଦିଓ ଦୁଇଟା ଯାକ ବ୍ୟୁଟେନ୍କୁ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ମନେ ରଖ ଗୋଟିଏ ଚେନ୍ ବେଳେ ଗୋଟିଏ ବ୍ରାଞ୍ଚ ବାଲା ହେଲା, ମାନେ ଗୋଟିଏ ଶୃଙ୍ଖଳରେ ମୁଁ ଆରେଞ୍ଜ କଲି, ଆଉ ଗୋଟାକୁ ମୁଁ
ଶାଖାରେ ଆରେଞ୍ଜ କରିପାରିଲି, ଚକ୍ରାକାରରେ ଏପର୍ଯ୍ୟନ୍ତ ଆରେଞ୍ଜ କରିପାରିନି। ଚକ୍ରାକାରରେ ମୁଁ ହେକ୍ସେନ୍କୁ ଆରେଞ୍ଜ କରିପାରିବି କିପରି ଦେଖ, ସେଇଟା ନେକ୍ସଟ ପେଜ୍ରେ ବୁଝାଉଛି। ବର୍ତ୍ତମାନ ହେକ୍ସେନ୍କୁ ମୁଁ ଯେତେବେଳେ ଆରେଞ୍ଜ କଲି C6H14, ଫାର୍ଷ୍ଟ ଏଇଟା ମୁଁ ଶୃଙ୍ଖଳ ବା ଚେନ୍ରେ ଲେଖିଲି। ଚେନ୍ରେ ଲେଖିଲେ କେମିତି ଲେଖିବି, ଆଗ ଛଅଟା ଲେଖିଦେଲି, ତାପରେ ଯେତିକିଟା ବଣ୍ଡ ଅଛି ସେହି ହିସାବରେ ଫାର୍ଷ୍ଟଟାରେ 3 ରହିଲା, ସେକେଣ୍ଡଟାରେ 2, ଥାର୍ଡ଼ଟାରେ 2, ଫୋର୍ଥଟାରେ 2, ଫିଫ୍ଥଟାରେ ବି 2 ହାଇଡ୍ରୋଜେନ୍, ଲାଷ୍ଟଟାରେ 3ଟା ଉଜାନ ପରମାଣୁ ଲାଗିକି ରହିଲା। ବର୍ତ୍ତମାନ ଏଇଟାକୁ ଦେଖ, ମୁଁ ସାଇକ୍ଲିକ୍ କରିଦେଇଛି, ଯେହେତୁ 6ଟା ଅଛି, 6ଟାକୁ ମୁଁ ଗୋଟେ ରିଙ୍ଗ ଭଳିଆ ସାଇକ୍ଲିକ୍ କରିକି ଲେଖିଦେଇପାରିବି। 2ଟା ବଣ୍ଡରେ ହେଲା ତ ଏଠି ମୁଁ H2 ଲେଖିବି, ଏଠି ବି ୟାର 2ଟା ବଣ୍ଡ ତ H2 ଲେଖିବି, ଏଠି ବି 2ଟା ବଣ୍ଡ H2 ଲେଖିବି, ସବୁଠି H2 ଏବେ ଲେଖିଦେବି। ତ ଆମେ ଦେଖିବା, ଆମର ତ 6ଟା କାର୍ବନ ଅଣୁ ଗଣିଛେ, ଏବେ ଉଜାନ ଅଣୁ ବା ହାଇଡ୍ରୋଜେନ୍ ପରମାଣୁ ମଧ୍ୟ ଗଣିବା। ୟାର କେତେଟା, 14ଟା ଅଛି, 3, 2, 5, 2, 7, 2, 9, 2, 11, 3, 14, ଏଠି ବି ଦେଖ ତୁମେ 14ଟା ହିଁ ପାଇବ। 2, 2, 4, 2, 6, 2, 8, 2, 10, 2, 12, 12 ହେଇଛି, ତାହେଲେ ମୁଁ କେଉଁଠି ଗୋଟେ ଛାଡ଼ିଛି ନିଶ୍ଚେ, କ'ଣଟା ଛାଡ଼ିଛି ସେଇଟା ତୁମମାନଙ୍କୁ ଦେଖେଇବି। କାର୍ବନ ଏଠାରେ ଅଛି 1, 2, 3, 4, 5, 6, ସେଥିପାଇଁ ଆମେ ସାଇକ୍ଲୋହେକ୍ସେନ୍ ଯେତେବେଳେ ହୁଏ, ସାଇକ୍ଲୋହେକ୍ସେନ୍ର ସରଞ୍ଚନା ହେଉଛି C6H12। C6H12 ହେଉଛି ସାଇକ୍ଲୋହେକ୍ସେନ୍ର ସରଞ୍ଚନା, ତାକୁ କୁହାଯାଏ ସାଇକ୍ଲୋହେକ୍ସେନ୍। ସାଇକ୍ଲୋହେକ୍ସେନ୍ରେ ଏଇଟା ହେଉଛି ତୁମର ସାଇକ୍ଲୋହେକ୍ସେନ୍ର ଚିହ୍ନ, ଏଇଟା ହେଉଛି ଖାଲି ହେକ୍ସେନ୍ର ଫର୍ମୁଲା। ଖାଲି ହେକ୍ସେନ୍ ହେଲେ ଏଇଟା ହେବ 6ଟା। ସେଇଭଳି ବେଞ୍ଜିନ୍ର ତୁମେ ଯଦି, ତୁମକୁ ବେଞ୍ଜିନ୍ ରିଙ୍ଗର ମଧ୍ୟ କୁହାଯାଇପାରେ, ବେଞ୍ଜିନ୍ ରିଙ୍ଗ C6H6 ହେବ। କିପରି ବେଞ୍ଜିନ୍ ରିଙ୍ଗ ହେବ, ବେଞ୍ଜିନ୍ ରିଙ୍ଗରେ ଅଲ୍ଟରନେଟିଭଲି ଗୋଟେ ପରେ ଗୋଟେ ଡବଲ ବଣ୍ଡ ଅଛି, ଗୋଟେ ପରେ ଗୋଟେ ଡବଲ ବଣ୍ଡ ଅଛି ଅଲ୍ଟରନେଟିଭଲି। ସୋ ତୁମେମାନେ ଆରେଞ୍ଜ କରିକି ନିଜେ ଲେଖିପାରିବ 1, 2, 3, 4, 5, 6ଟା କାର୍ବନ, ଏଠି ଡବଲ ବଣ୍ଡ, ଏଠି ସିଙ୍ଗିଲ ବଣ୍ଡ, ସବୁ ଗୋଟିଏ ଏଚ୍ ରହିବ, ଏଠି ଡବଲ ବଣ୍ଡ ସିଙ୍ଗିଲ ବଣ୍ଡ ଗୋଟିଏ, ସମସ୍ତଙ୍କର ଗୋଟିଏ ଗୋଟିଏ ଏଚ୍ ହିଁ ରହିବ, ଏଇଥିରୁ ତୁମର ବେଞ୍ଜିନ୍ ରିଙ୍ଗଟି ହେବ। ସୋ ବେଞ୍ଜିନ୍ର ସରଞ୍ଚନା ଓ ସଙ୍କେତ ଏଇଟା, C6H6 ହେଉଛି ବେଞ୍ଜିନ୍ର ସରଞ୍ଚନା। ଏହା ମଧ୍ୟ ଏକ ପ୍ରକାର ଚକ୍ରୀୟ କାର୍ବନ ଯୌଗିକ, ବେଞ୍ଜିନ୍ ହେଉଛି ଏକ ପ୍ରକାର ଚକ୍ରୀୟ କାର୍ବନ ଯୌଗିକ। ସେହିଭଳି ଆଉ ଗୋଟିଏ କାର୍ବନ ଯୌଗିକ ଯେଉଁଟା ଉପରେ ମୁଁ ଦେଖେଇଲି, ସେଇଟା ହେଉଛି ସାଇକ୍ଲୋହେକ୍ସେନ୍। ସେଥିରେ ମଧ୍ୟ କାର୍ବନଟି ରାଉଣ୍ଡ ହୋଇକି ରହିଛି। ଏହି ସରଞ୍ଚନାତ୍ମକ ଯେଉଁ ମାନେ ବ୍ୟୁଟେନ୍ରେ ଯେଉଁଟା ଦେଖିଲେ, ଏଇ ଯେଉଁ ବ୍ୟୁଟେନ୍ରେ ଯେଉଁ ଦେଖିଲେ, ଆମେ ଚେନ୍ରେ ବି ଲେଖିପାରିଲେ, ବ୍ରାଞ୍ଚରେ ବି ଲେଖିପାରେ। ତେଣୁ ଉଭୟ ସରଞ୍ଚନାର ସଙ୍କେତ ସମାନ, ଯଦିଓ ସଙ୍କେତଟି ସମାନ, କିନ୍ତୁ ଅଣୁ ଭିତର ପରମାଣୁ ସଜ୍ଜା ପୃଥକ୍। ତେଣୁ ଆଇସୋମୋର ସେମାନେ କାହାକୁ କହିବା, ଆଇସୋମୋର କହିବା ଯେଉଁଥିରେ ଫର୍ମୁଲା ସମାନ ଥାଇ ଯୌଗିକର ଅଣୁ ସଙ୍କେତ ସମାନ ଏବଂ ପରମାଣୁ ସଜ୍ଜା ପୃଥକ୍ ହୋଇପାରେ, ପରମାଣୁ ସଜ୍ଜା ପୃଥକ୍ ହୋଇଥାଏ, ତାହାକୁ ସରଞ୍ଚନାତ୍ମକ ଆଇସୋମୋର ବା ଷ୍ଟ୍ରକ୍ଚରାଲ ଆଇସୋମୋର ବୋଲି କୁହନ୍ତି। ଷ୍ଟ୍ରକ୍ଚରାଲ ଆଇସୋମୋର ଭିତରେ ଡିଫରେନ୍ସ କିଛି ନାହିଁ। ତୁମକୁ ଯେତେବେଳେ ଡିଫରେନ୍ସ ମାନେ ପଚରାଯିବ, ଆ ଉପରେ ସର୍ଟ ନୋଟ୍, ସରଞ୍ଚନାତ୍ମକ ଆଇସୋମୋରର ଡେଫିନେସନ୍ ସହିତ ବୁଝାଅ, ସେତେବେଳେ ତୁମେ ବ୍ୟୁଟେନ୍ର ଏକ୍ଜାମ୍ପଲ୍ଟିଏ ଦେବ ଏବଂ ତାକୁ ଦୁଇ ପ୍ରକାର ସଜେଇବ, ଗୋଟେ ହେଉଛି ଚେନ୍ ବା ଶୃଙ୍ଖଳା ଭାବରେ, ଆଉ ଗୋଟିଏ ନର୍ମାଲି ବ୍ରାଞ୍ଚ ଭାବରେ। ଆଉ ତାର ଫର୍ମୁଲାଟି ଫାର୍ଷ୍ଟ ଲେଖିବ, ଲେଖିସାରିଲା ପରେ ଲେଖିବ ଯେଉଁଠାରେ ଆମେ ଗୋଟେ ଯୌଗିକର ସଙ୍କେତ ସମାନ ଥାଇକି ପରମାଣୁ ସଜ୍ଜା ପୃଥକ୍ ପୃଥକ୍ ଭାବରେ ଲେଖି ହୁଏ, ସେହି ଯୌଗିକ ଗୁଡ଼ିକୁ ସରଞ୍ଚନାତ୍ମକ ଆଇସୋମୋର ବୋଲି କୁହାଯାଏ। ସଳଖ ଏବଂ ଶାଖାଯୁକ୍ତ କାର୍ବନ ଶୃଙ୍ଖଳ ଛଡ଼ା କେତେକ ଯୌଗିକରେ ଆମେ ଚକ୍ରାକାରରେ ମଧ୍ୟ ସଜ୍ଜିତ କରିକି ରଖିପାରିବା, ଯେମିତିକି ହେଉଛି ସାଇକ୍ଲୋହେକ୍ସେନ୍।
साइक्लोहेक्सेन रे जोटा मु फर्स्ट तुमको देखेली सबुतरे CH2 CH2 रहुतला आउ गोटे थरे से साइक्लोहेक्सेन को तुम्हें चाहिले अपरुक्त करके तुम्हें माने लेखी पारिबो C6H12 जो थे डबल बंड बा दुई बंध रहिबो दुई बंध रहिकि भी होई पारिबो तेनो जे सब कार्बन जोगी करे केवल कार्बन एवं हाइड्रोजन रहिछि सेगुडी को हाइड्रोकार्बन कहा जाए हाइड्रोकार्बन क्या कहा जाए जो सब जौगिक कार्बन सहित तो हाइड्रोजन कनेक्टेड संजोग रही सेगुड़िक हाइड्रोकार्बन कहा जाए फ्रुक्त हाइड्रोकार्बन को माने एक बंध जो थे अच्छी फ्रुक्त हाइड्रोकार्बन को कौन कहवा आम फ्रुक्त हाइड्रोकार्बन को आम आल्किन आल्केन कहचे मुझे अलरेडी तुम मानक कही सारे से आल्केन ओडिया रे लेखि दउची बहुत पिलांकर ओडिया रे मे बी से माने इंग्लिश रे लेखिले ओडिया को कन्वर्ट करबार प्रॉब्लम होउची दैट्स व्हाई आई एम राइटिंग इन ओडिया एज वेल फ्रुक्त हाइड्रोकार्बन को आल्केन कहा जाए अफ्रुक्त हाइड्रोकार्बन को अफ्रुक्त हाइड्रोकार्बन को कौन कहा जाए आल्किन बोली कहा जाए आल्किन आल्किन हला एटा दुई बंध आल्किन टा होची दुई बंध त्रिबंध को अपरुक्त रे त्रिबंध जदि थिबो तीनटा बंध ताले अल्काइन बोली कहा जाए अल्काइन बा अल्काइन बोली कहा जाए हला वर्तमान एतक सल्ला परे मु तुमको ऑलरेडी देखे सलेनी कार्बन रे कार्बन छोड़ा हाइड्रोजन ऑक्सीजन नाइट्रोजन लागी की मध्य जोगिक हे परबो किंतु आमे प्रुक्त अप्रुक्त हाइड्रोकार्बन विषय रे पढ़ुथिले वर्तमान आमे देखिले जे कार्बन एक बंधुत्वपूर्ण मौलिक सहसंयोज्य बंध रे केवल निज सहित नुह एहा क्लोरीन ऑक्सीजन ब्रोमीन नाइट्रोजेन हाइड्रोजेन सल्फर सहित बंध गठन करे तेणु एक हाइड्रोकार्बन श्रृंखल जदि अच्छी जमती कि CH4 मिथेन अच्छी बर्तमान से जदि गोटे नाइट्रोजेन ऑक्सीजन संयोग करने को चाहूँगी गोटे अल्कोहल श्रृंखल जॉइन करने को चाहूँगी से लिखी CH3OH माने एटा को गोटे अल्कोहल कहा अल्कोहल अल्कोहल माने कौन गोटे हाइड्रोजन अणु ता भितर मु बाहर करिकी सेठारे गोटे ओ एच गोटे ये मु जॉइन कली ओ एच रेडिकल टे जॉइन कली सो एभली जौगिक गुड़िक हाइड्रोजन बदल रे अन्य जो मौलिक परमाणु स्थान निए ताकू आमे असम परमाणु कहू बा हेटेरो आटम बोली कहा जाए तेबे केतेक असम परमाणु ग्रुप रे मध्य उपस्थित थांती एवं सेगुड़ी को फंक्शनल ग्रुप बोली कहा जाए एगुड़ी को फंक्शनल ग्रुप बा सक्रिय ग्रुप बोली कहा जाए सक्रिय ग्रुप हला तो एटा तुम एठी तुम मुंडरे थिबो धारणा ओके एटा गोटे मौलिक हबा कथा हे पारे गोटे क्लोरीन भी लगे परबी तो CH4 रु मु गोटे गोटे क्लोरीन लगे कि एटा को CH3Cl भी लेखि परबी के सेटा हे परबो सेटा मिथाइल क्लोराइड हबो एटा मिथाइल अल्कोहल हबो तेनो एई जो बाहर असम आटम टी लागिला बा परमाणु टी लागिला ताकू आमे फंक्शनल ग्रुप बा सक्रिय ग्रुप बोली कहू गोटे कार्बन जोगिकर धर्म मुख्यतः तार सक्रिय ग्रुप उपरे डिपेंड करे एवं कार्बन श्रृंखल दीर्घता प्रकृति उपरे डिपेंड करे नाही सो श्रृंखलटा केते बड़ दैट इज नॉट इम्पोर्टेंट राइट इट डाउन लेख श्रृंखलटा केते बड़ इट इज नॉट इम्पोर्टेंट इम्पोर्टेंट इज को सक्रिय ग्रुप टी सेथरे लागिछि जदि किछि लागिनी सेटा अल्केन अल्किन बा अल्काइन होइथिबो जदि लागिछि ताले से सक्रिय ग्रुप टी चिन्हट करकि से अनुसारे सेइटा बिहेव करिवो बा फर्म तार धर्म सेई भली रहिबो बोली तुमे माने धरिबा कथा मुक्त योज्यता बा ग्रुप रो योज्यता गुडी को गार द्वारा देखा जाए एवं जहाँ गोटे हाइड्रोजन परमाणु द्वारा प्रतिस्थापित होइकि सेगुड़िक लेखा जाती किपर लेखा जाती तार गोटे एग्जाम्पल देबी एठी जमती मुझे कहली क्लोरीन लगेले मिथाइल क्लोराइड हबो सेमती ब्रोमीन लगेले तुम्हें माने मिथाइल ब्रोमाइड पाइबो
ସେମିତି ତୁମର ଜାଗାରେ ଅକ୍ସିଜେନ୍ ଲାଗିଲେ ବା ଆଲକୋହଲ ଲାଗିଲେ ଆଲକୋହଲ ହେବ, ସେମିତି ଆଲଡିହାଇଡ୍ କେମିତି ଲାଗିବ ସେଗୁଡ଼ିକ ମୁଁ ତୁମକୁ ଗୋଟେ ସାରଣୀ କରିକି ଦେଖାଇ ଦେଉଛି। ଫାର୍ଷ୍ଟରେ ହେଉଛି ତୁମର ଯଦି ହାଲୋଜେନ୍ ଲାଗିଲା, ହାଲୋଜେନ୍ ମାନେ କ୍ଲୋରିନ୍ ଆଉ ବ୍ରୋମିନ୍ କି ଫ୍ଲୋରିନ୍ ଲାଗିଲା, ତାହେଲେ କେମିତି ହେବ ସେଇଟା କୁହାଯିବ ହାଲୋ ଆଲକେନ୍ ବା ଆଲକାଇନ୍ ହାଲୋ, ସେଇଟା କୁହାଯିବ, ସେ ଫଙ୍କସନାଲ୍ ଗ୍ରୁପ୍କୁ ହାଲୋ ବୋଲି କୁହାଯାଏ। ଯେମିତି ମୁଁ କ୍ଲୋରିନ୍ ଯଦି ଲଗାଇଲି ତାହେଲେ ଲେଖିବି କ୍ଲୋରୋ ଆଲକେନ୍ ଲେଖିବି, ହେଲା କ୍ଲୋରୋ ଆଲକେନ୍ ହାଇଫେନ୍ ଦେଇକି ସେ ଫଙ୍କସନାଲ୍ ଗ୍ରୁପ୍ଟି ଲେଖାଯିବ କ୍ଲୋରୋ ବ୍ରୋମୋ ପରେ। ସେମିତି ତୁମେ ଅକ୍ସିଜେନ୍ ଯଦି ଲାଗିଲା, ଯଦି ଅକ୍ସିଜେନ୍ ଲାଗିଲା ତାହେଲେ ମେ ବି ସେଇଟା ଆଲକୋହଲ ହୋଇପାରେ। ଯଦି ଅକ୍ସିଜେନ୍ ଲାଗିଲା ଆଲକୋହଲ ହୋଇପାରେ, ମାନେ ଫଙ୍କସନାଲ୍ ଗ୍ରୁପ୍ ଇଜ୍ ଓ ଏଚ୍। ଆଉ ଆଲଡିହାଇଡ୍ ବି ହୋଇପାରେ, କେମିତି ଆଲଡିହାଇଡ୍ ହେବ ତାହେଲେ ସେଇଟା ଆଲଡିହାଇଡ୍, ଆଲଡିହାଇଡ୍ରେ ସେଠି ଗୋଟେ ଡବଲ ବଣ୍ଡ ରହିବ ଓ ଏଚ୍ ଡବଲ ବଣ୍ଡ ଓ, ଗୋଟେ ଆଲଡିହାଇଡ୍ର ଫର୍ମୁଲା ହେଉଛି ସି ଏଚ୍ ଓ ବୋଲି ପଢ଼ାଯିବ, ଯେଉଁଥିରେ ଓ ହେଉଛି ଡବଲ ବଣ୍ଡ, ଏଇଟା ମନେ ରଖିବ। ସେହିଭଳି କିଟୋନ୍ ମଧ୍ୟ ହୋଇପାରିବ, ଅକ୍ସିଜେନ୍ ଲାଗିକି କିଟୋନ୍ ମଧ୍ୟ, ମାନେ ଦେଖ କେତେ ଫଙ୍କସନାଲ୍ ଆଇସୋମର ହେଉଛି, ଏଇଟା ଏଇଟା କୁହାଯାଏ ଫଙ୍କସନାଲ୍ ଆଇସୋମର। ସେଇଟା ମୁଁ ପଢ଼ାଇଥିଲି ଷ୍ଟ୍ରକ୍ଚରାଲ୍ ଆଇସୋମର। ଷ୍ଟ୍ରକ୍ଚରାଲ୍ ଆଇସୋମର ବା ତୁମର ଗଠନଜନିତ ଆଇସୋମରରେ କ'ଣ ହୁଏ, ତୁମେ ଗୋଟେ ଜିନିଷକୁ ଭେରାଇଟି ଅଫ୍ ୱେଜ୍ରେ ଲେଖିପାରୁଛ ବା ପରମାଣୁ ସଂରଚନା କରିପାରୁଛ। ଫଙ୍କସନାଲ୍ ଆଇସୋମର କ'ଣ, ଯେଉଁ ସକ୍ରିୟ ଗ୍ରୁପ୍ଟିକି ଅଛି ସେଇଟାକୁ ତୁମେ ଅଲଗା ଅଲଗା ଉପାୟରେ ଆରେଞ୍ଜ କରିପାରୁଛ। ଗୋଟେ ଗୋଟେ ଥରେ ତୁମେ ଆଲକୋହଲ କରିପାରୁଛ, ଗୋଟେ ଥରେ ତୁମେ ତାକୁ ଆଲଡିହାଇଡ୍ କରିପାରୁଛ, ଗୋଟେ ଥରେ ତୁମେ କିଟନ୍ କରିପାରୁଛ। କିଟନ୍ ଏବେ କେମିତି ଲେଖା ହେବ, ସି ଦୁଇଟା ସିଙ୍ଗଲ୍ ବଣ୍ଡ ରହିବ ଆଉ ଗୋଟେ ଡବଲ ବଣ୍ଡ ରହିବ ଓ ସହିତ, ହେଲା ଏଇଟା ହେଉଛି କିଟୋନ୍। ସେମିତି କାର୍ବୋକ୍ସିଲିକ୍ ଏସିଡ୍ ରହିବ, କାର୍ବୋକ୍ସିଲିକ୍ ଏସିଡ୍ରେ କ'ଣ ହେବ ସେଇଟା ଲେଖାଯିବ ସି ଡବଲ ବଣ୍ଡ ଓ ତ ରହିବ କିନ୍ତୁ ଏପଟଟାରେ ଓ ଏଚ୍ ରହିବ। ସୋ ଏଇ ଚାରିଟା ଇମ୍ପୋର୍ଟାଣ୍ଟ ଅକ୍ସିଜେନ୍ର ଫଙ୍କସନାଲ୍ ଆଇସୋମର ଏମାନଙ୍କୁ କୁହାଯାଏ। ଫଙ୍କସନାଲ୍ ଆଇସୋମରର ଓନ୍ଲି ଡିଫରେନ୍ସ ହେଉଛି ଆରେଞ୍ଜମେଣ୍ଟ ଅଫ୍ ଦ ଆଟମ୍ସ, ମାନେ ପରମାଣୁ ମାନେ କିପରି ବିଭିନ୍ନ ପ୍ରକାରରେ ସଜ୍ଜିତ ହୋଇଛନ୍ତି, ଏଇଟା ଟୁ ମାର୍କ୍ସର କ୍ୱେଶ୍ଚିନ୍ ଆସିପାରେ। ଅକ୍ସିଜେନ୍ ସହିତ କମ୍ବାଇନ୍, ସକ୍ରିୟ ଗ୍ରୁପ୍ ସହିତ କମ୍ବାଇନ୍ ହୋଇକି କିପରି ମାନେ ତୁମର କାର୍ବନ୍ ଯୌଗିକ ମାନେ କିପରି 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 ଚେଞ୍ଜ କରିପାରିବେ ନା ଫଙ୍କସନାଲ୍ ଆଇସୋମର ହୋଇପାରିବେ, ସେଇଟା ହେଉଛି ତୁମର ବହିରେ ଏପର୍ଯ୍ୟନ୍ତ ଫଙ୍କସନାଲ୍ ଆଇସୋମର ବା ସକ୍ରିୟ ଗ୍ରୁପ୍ର ଆଇସୋମର ପଢ଼ାଯାଏ ନାହିଁ, ବଡ଼ କ୍ଲାସ୍ରେ ପଢ଼ାଯିବ। ତଥାପି ମୁଁ ଭାବିଲି ଅକ୍ସିଜେନ୍ ଆଡ୍ ହୋଇକି ମଧ୍ୟ କିପରି ଚାରି ପ୍ରକାର ଆମେ ଏଠି ଲେଖିପାରୁଛେ, 1, 2, 3, and 4। ଫାର୍ଷ୍ଟ ୱାନ୍ ଆଲକୋହଲ ଖାଲି ଓ ଏଚ୍ ହେବ, ମାନେ ସି ଏଚ୍ ଥ୍ରୀ ଓ ଏଚ୍, ଗୋଟେ ଏଚ୍ ବାହାର କରିକି ତୁମେ ସେଠି ଓ ଏଚ୍ ଟିଏ ଲଗାଇଦେଲ। ତାପରେ ଆରଟା ହେବ ସି ଏଚ୍ ଓ, ସି ଏଚ୍ ଓ ଯେଉଁଠି ଲାଗିଲା ଇଏ ଗୋଟେ ଗ୍ରୁପ୍ ଭାବରେ କାମ କରିବ, ମନେ ରଖ ଇଏ ଗୋଟେ ଗ୍ରୁପ୍ ଭାବରେ କାମ କରିବ। ଏଚ୍ରେ ଏଠି ଯୋଜ୍ୟତା 1, ଅକ୍ସିଜେନ୍ର 2, କାର୍ବନ୍ର 4 ହେଇଯାଇଛି, ତେଣୁ ଇଏ ଯାହା ସାଙ୍ଗରେ ଲାଗିବ ସିଏ ଅଲଗା ହେଇକି ସି ଏଚ୍ ଥ୍ରୀ ସି ଏଚ୍ ଓ, ଇଏ ଆଲଡିହାଇଡ୍ ହେବ, ମିଥାଇଲ୍ ଆଲଡିହାଇଡ୍। କିଟୋନ୍ ହେଲେ ସେମିତି ଏହାର 4 ରହିବ, ତ ତୁମେ ଚାହିଁଲେ ଏଠି ଲେଖିପାରିବ ସି ଏଚ୍ ଥ୍ରୀ ସି ଏଚ୍ ଓ ଲେଖିପାରିବ, ଚାହିଁଲେ କିଛି ଅସୁବିଧା ନାହିଁ, ବା ଖାଲି ଏଚ୍ ଲେଖିକି ବି ଲେଖିପାରିବ। କାର୍ବୋକ୍ସିଲିକ୍ ଏସିଡ୍ରେ ବି ସି ଏଚ୍ ଥ୍ରୀ ସି ଓ ଏଚ୍ ଲେଖିପାରିବ, କାର୍ବୋକ୍ସିଲିକ୍ରେ ମିଥାଇଲ୍ କାର୍ବୋକ୍ସିଲିକ୍ ଏସିଡ୍ ବୋଲି ତାକୁ କୁହାଯିବ। ବର୍ତ୍ତମାନ ହୋମୋଲୋଗସ୍ ଶ୍ରେଣୀକୁ ଯିବା। ହୋମୋଲୋଗସ୍ ଶ୍ରେଣୀ ମାନେ ଯେଉଁ କାର୍ବନ୍ ପରମାଣୁ ଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ହୋଇକି ବିଭିନ୍ନ ଦୀର୍ଘତାର ଶୃଙ୍ଖଳ ସୃଷ୍ଟି କରିପାରନ୍ତି, ସେଥିରେ 1 ବା ଅଧିକ ହାଇଡ୍ରୋଜନ୍ ପରମାଣୁ ସ୍ଥାନରେ ଆମେ କ'ଣ କରୁଛେ ଫଙ୍କସନାଲ୍ ଗ୍ରୁପ୍ ଗୁଡ଼ିକ ଥୋଇ ଦେଉଛେ। ଯେମିତି ମୁଁ ଅଲରେଡି ତୁମମାନଙ୍କୁ ଏଠି ଦେଖାଇ ସାରିଲିଣି, ଏଇ ଫଙ୍କସନାଲ୍ ଗ୍ରୁପ୍ ଗୁଡ଼ିକ ଆମେ ଥୋଇକି ବିଭିନ୍ନ ପ୍ରକାର ନାଁ ଦେଉଛେ ଏବଂ ସେମାନଙ୍କର ଧର୍ମ ଏଇ ଫଙ୍କସନାଲ୍ ଗ୍ରୁପ୍ ମାନେ ହିଁ ସ୍ଥିର କରୁଛନ୍ତି। ମୁଁ ସବୁଠି ରାଉଣ୍ଡ ବୁଲେଇଛି ଫଙ୍କସନାଲ୍ ଗ୍ରୁପ୍ ମାନଙ୍କୁ, ଏଗୁଡ଼ିକ ମନେ ରଖିବ। କାର୍ବୋକ୍ସିଲିକ୍ ଏସିଡ୍ ପାଇଁ ସି ଡବଲ ବଣ୍ଡ ଓ ଓ ଏଚ୍, କିଟୋନ୍ ପାଇଁ ସି ଡବଲ ବଣ୍ଡ ଓ, ଖାଲି ଏଚ୍ ରହିବ ନାହିଁ, ଏଇଟା ଖାଲି ସି ଡବଲ ବଣ୍ଡ ଓ, ଓକେ, ଏଇଟା ଖାଲି ସି ଡବଲ ବଣ୍ଡ ଓ ହେଉଛି କିଟୋନ୍ର, ଆଲଡିହାଇଡ୍ର ହେଉଛି ସି ଏଚ୍ ଓ, ଆଲକୋହଲର ହେଉଛି ଓ ଏଚ୍। ସୋ ଏଗୁଡ଼ିକ ରାସାୟନିକ ଧର୍ମ, ଏ ସବୁଗୁଡ଼ିକର ରାସାୟନିକ ଧର୍ମ ଏକା ପ୍ରକାରର। ଯଦି ରାସାୟନିକ ଧର୍ମ ଏକା ପ୍ରକାରର ହୋଇଗଲା
ତାହେଲେ ଆମେ କ'ଣ କହିବା, ଯେଉଁ ଯୌଗିକର ସକ୍ରିୟ ଗ୍ରୁପ କାର୍ବନ ଶୃଙ୍ଖଳର ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ ତାକୁ ସଜାତୀୟ ବା ହୋମୋଲୋଗ ଶ୍ରେଣୀ ବୋଲି କୁହାଯାଏ। ତେଣୁ ଏମାନଙ୍କୁ, ଏଇ ଚାରିଟା ଯାକୁ ହୋମୋଲୋଗ ଶ୍ରେଣୀ ବୋଲି କୁହାଯାଏ। ହୋମୋଲୋଗସ୍, ହୋମୋଲୋଗସ୍ ଶ୍ରେଣୀ କ'ଣ ବୁଝୁଛ? ହୋମୋଲୋଗ ଶ୍ରେଣୀ ମାନେ, ହୋମୋଲୋଗ ଶ୍ରେଣୀ ମାନେ ହେଉଛି ଗୋଟିଏ ପ୍ରକାର ମାନେ ସକ୍ରିୟ ଗ୍ରୁପର ଉପସ୍ଥିତି କାର୍ବନ ଯୌଗିକର ଧର୍ମ ଗୁଡ଼ିକ ଜାହିର କରିଥାଏ ଆମେ ଜାଣିଛେ, କିନ୍ତୁ ଗୋଟିଏ ହାଇଡ୍ରୋଜେନ୍ ପରମାଣୁକୁ ତ ସ୍ଥାନାନ୍ତର କରି ସକ୍ରିୟ ଗ୍ରୁପଟା ଆସୁଛି ନା। ଯଦି ଏହି ସକ୍ରିୟ ଗ୍ରୁପ ଗୁଡ଼ିକ ଏପରି ବିଭିନ୍ନ ବା ପୃଥକ ଭାବରେ ଆରେଞ୍ଜ କରିକି ଲେଖାଯାଇପାରୁଛି ବା ସଜଡ଼ା ଯାଇକି ଲେଖାଯାଇପାରୁଛି, ଯଦି ସମସ୍ତଙ୍କର ରାସାୟନିକ ଧର୍ମ ମଧ୍ୟ ଏକ ପ୍ରକାର ରହୁଛି, ତାହେଲେ ସେମାନଙ୍କୁ ସଜାତୀୟ ହୋମୋଲୋଗ ଶ୍ରେଣୀ କୁହାଯାଏ। ସହଜାତୀୟ ହୋମୋଲୋଗ ଶ୍ରେଣୀରେ ଫାର୍ଷ୍ଟ ଆସୁଛନ୍ତି ଆଲକେନ୍, ଯେଉଁଥିରେ କି ଆମେ ଫାର୍ଷ୍ଟରେ ଆସୁଛନ୍ତି ଆଲକେନ୍ ସହଜାତୀୟ ହୋମୋଲୋଗ ଶ୍ରେଣୀ, ଯେଉଁଥିରେ ମୁଁ ମିଥେନ୍ ଇଥେ ସରି ଯେଉଁଥିରେ ମୁଁ ଫାର୍ଷ୍ଟ ଲେଖୁଛି ମିଥେନ୍, ମିଥେନ୍ ପରେ ଲେଖୁଛି ଇଥେନ୍, ଇଥେନ୍ରେ ଲେଖୁଛି ସି ଟୁ ଏଚ୍ ସିକ୍ସ ପ୍ରୋପେନ୍, ଏମିତି ସବୁ ଲେଖୁଛି, ବ୍ୟୁଟେନ୍ ଏମିତି ନାଁ ରହୁଛି। ସେମିତି ଆଲକିନ୍ ଆସୁଛି, ଆଲକିନ୍ରେ କ'ଣ କହୁଛି ମୁଁ, ଆଲକିନ୍ରେ ଫାର୍ଷ୍ଟରୁ ଷ୍ଟାର୍ଟ ହେଉଛି ଇଥିନ୍ରୁ, ଆଲକିନ୍ରେ ଏମାନେ ବି ହୋମୋଲୋଗ ଶ୍ରେଣୀ, ଏମାନଙ୍କ ରାସାୟନିକ ପ୍ରକ୍ରିୟା ସବୁ ସମାନ ରହିବ, କେବଳ ଶୃଙ୍ଖଳଟି ବଢ଼ିଯିବ। ମାନେ ଏଠି କ'ଣ, ଏଠି ସି ଏଚ୍ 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 ଆଉ ଏଚ୍ ଲେଖୁଥିଲ, ଏଠି ଦୁଇଟା କାର୍ବନ୍ ହେଇଯିବ କିନ୍ତୁ ଶୃଙ୍ଖଳ ସମାନ ରହିବ। ଠିକ୍ ଅଛି, ବୁଝିପାରୁଛ ମୁଁ କ'ଣ କହୁଛି, ଶୃଙ୍ଖଳଟି ବଢ଼ିଯିବ କିନ୍ତୁ ରାସାୟନିକ ଧର୍ମ ସମାନ ରହିବ। ଆଲକିନ୍ରେ ଇଥିନ୍ ପ୍ରୋପିନ୍ ବ୍ୟୁଟିନ୍ ଏମିତି ରହିବ ନାଇଁ କି। ତାପରେ ଆସିବ ଆଲକାଇନ୍, ଆଲକିନ୍ ଆଲକାଇନ୍ରେ କ'ଣ ହେବ, ଇଥାଇନ୍ ପ୍ରୋପାଇନ୍ ବ୍ୟୁଟାଇନ୍ ଏମିତି ସବୁ ରହିବ, କିନ୍ତୁ ସେମାନଙ୍କ ସେମାନେ ହୋମୋଲୋଗ ଶ୍ରେଣୀ ବୋଲି କୁହାଯିବ। କାହିଁକି ନା ସେମାନଙ୍କର କେବଳ ଶୃଙ୍ଖଳ ନମ୍ବରଟି ବଢ଼ିଯିବ କିନ୍ତୁ ରାସାୟନିକ ଧର୍ମ ସମାନ ରହିବ ଏବଂ ତାଙ୍କର ଆରେଞ୍ଜମେଣ୍ଟ ବି ସମାନ ରହିବ। ଏଠାରେ କେବଳ ଆଣବିକ ବସ୍ତୁତ୍ୱର ବୃଦ୍ଧି ଘଟେ, ଆଣବିକ ବସ୍ତୁତ୍ୱର ବୃଦ୍ଧି, ଆଟମିକ୍ ମାସ୍ ଖାଲି ବଢ଼େ ଏବଂ ଭୌତିକ ପ୍ରକୃତିରେ ଭୌତିକ ପ୍ରକୃତିରେ କ୍ରମ ବିନ୍ୟାସ ଦେଖାଯାଏ। ଦିସ୍ ଇଜ୍ ଇମ୍ପୋର୍ଟାଣ୍ଟ, କ୍ରମ ବିକାଶ ବିକାଶ ଦେଖାଯାଏ ମାନେ କ'ଣ, ଆଣବିକ ବସ୍ତୁତ୍ୱ ଯଦି ବୃଦ୍ଧି ପାଇଲା, ହୋମୋଲୋଗ ଶ୍ରେଣୀ ହେଲେ ଆଣବିକ ବସ୍ତୁତ୍ୱ ବୃଦ୍ଧି ପାଇଲା, ଭୌତିକ ପ୍ରକୃତିର କ୍ରମ ବିନ୍ୟାସ ଦେଖାଗଲା, ତେଣୁ ସେମାନଙ୍କର ଆଣବିକ ବସ୍ତୁତ୍ୱ ବୃଦ୍ଧି ହେବା ସହିତ ସେମାନଙ୍କର ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ମଧ୍ୟ ବଢ଼ିବ, କାହିଁକି ନା ସେଥିରେ ବନ୍ଧ ସଂଖ୍ୟା ବଢ଼ିଲା, ତେଣୁ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ମଧ୍ୟ ବୃଦ୍ଧି ପାଇବ, କାହିଁକି ନା ଅଧିକ ବଳ ଦରକାର ବା ତାପଶକ୍ତି ଦରକାର ହେବ ସେମାନଙ୍କୁ ମେଲ୍ଟ କରିବାକୁ, ବନ୍ଧ ଗୁଡ଼ିକୁ ଭାଙ୍ଗିବାକୁ। ସେମିତି ଦ୍ରାବକରେ ଦ୍ରବଣୀୟତା ମଧ୍ୟ ସେମିତି ଚେଞ୍ଜ ହେବ, କିନ୍ତୁ ସେମାନଙ୍କର ରାସାୟନିକ ଧର୍ମ ଯେହେତୁ ଗୋଟିଏ ସକ୍ରିୟ ଗ୍ରୁପ ଦ୍ୱାରା ନିର୍ମିତ ହୋଇଥାଏ ସେଥିପାଇଁ ତାହା ସମାନ ରହେ। ହୋମୋଲୋଗ ଶ୍ରେଣୀରେ ରାସାୟନିକ ଧର୍ମ ସମାନ ରହିବାର କାରଣ ହେଉଛି ସେଥିରେ ଯେଉଁ ସକ୍ରିୟ ଗ୍ରୁପଟି ଥାଏ ତାହା ଲାଷ୍ଟ ପର୍ଯ୍ୟନ୍ତ ସମାନ ରହେ। ତେଣୁ ତୁମକୁ ଯଦି କ୍ୱେଶ୍ଚିନ୍ ପଚାରିବ ହୋମୋଲୋଗ ଶ୍ରେଣୀରେ କାହିଁକି ତୁମର ରାସାୟନିକ ଧର୍ମ ଗୁଡ଼ିକ ସମାନ ରହେ, ଯଦିଓ ଆଣବିକ ବସ୍ତୁତ୍ୱ ବୃଦ୍ଧି ପାଏ ତ ତୁମେ ଲେଖିବ, ଯଦିଓ ଆଣବିକ ବସ୍ତୁତ୍ୱ ବଢ଼ିଲା, ଶୃଙ୍ଖଳ ସଂଖ୍ୟା ବଢ଼ିଲା, କିନ୍ତୁ ସେମାନଙ୍କର ରାସାୟନିକ ଧର୍ମ ସମାନ ରହୁଥିବା ହେତୁ ସକ୍ରିୟ ଗ୍ରୁପ, ରାସାୟନିକ ଧର୍ମ କିଏ ନିର୍ଣ୍ଣୟ କରୁଛି, ସେଇଟା ନିର୍ଣ୍ଣୟ କରୁଛି କିଏ, ସକ୍ରିୟ ଗ୍ରୁପ। ତେଣୁ ସକ୍ରିୟ ଗ୍ରୁପ ଯେହେତୁ ଶୃଙ୍ଖଳ ଯେତେ ବଢ଼ିଲେ ମଧ୍ୟ ସକ୍ରିୟ ଗ୍ରୁପ ଯେହେତୁ ସମାନ ରହୁଛନ୍ତି, ରାସାୟନିକ ଧର୍ମ ମଧ୍ୟ ସମାନ ରହିବ। ଆଲକୋହଲରେ ତୁମେ ଯେତେ ବଡ଼ କର, ମିଥାଇଲ ଆଲକୋହଲ କର, ଇଥାଇଲ ଆଲକୋହଲ କର, ମୁଁ ତୁମକୁ ଲେଖିକି ଦେଖେଇଦେଲେ ତୁମର ଟିକେ ବେଶୀ ଆଇଡ଼ିଆ ଆସିଯିବ। ମୁଁ ଧର ଏବେ ଗୋଟେ ଆଲକୋହଲ ଲେଖିଲି, ଠିକ୍ ଅଛି, ଆଲକୋହଲ ଲେଖିଲି ମାନେ ଫାର୍ଷ୍ଟ ମିଥାଇଲ ଆଲକୋହଲ ହେବ, ମୁଁ କହିଛି କାର୍ବନ ମିଥେନରେ କ'ଣ ସି ଏଚ୍ ଫୋର୍ ଥାଏ,
तो गोटे हाइड्रोजन एथरु मु बाहर कर दे प्रतिस्थापित कर कि सेटा को लिखि देबी 3 आ से जो हाइड्रोजन टी प्रतिस्थापित करली ता जगह रे ओएच फंक्शनल ग्रुप बा सक्रिय ग्रुप टी लिखि देली सेति पय तो को आला मिथाइल अल्कोहल ताकू कहिले आमे मिथाइल अल्कोहल। मिथाइल अल्कोहल रो तुमे संरचना टी लिखि पारुछ ସେଥିରେ କ'ଣ ହେଇଛି, ଗୋଟିଏ କାର୍ବନ ଅଛି, ଗୋଟେ ଓଏଚ୍ ଫଙ୍କସନାଲ୍ ଗ୍ରୁପ୍ ଅଛି। ବର୍ତ୍ତମାନ ଇଥାଇଲ୍ ଆଲକୋହଲକୁ ଯିବା, ଇଥାଇଲ୍ ଆଲକୋହଲ ହେଲେ କ'ଣ ହବ, ସେମିତି ଗୋଟିଏ ହିଁ ହାଇଡ୍ରୋଜେନ୍ ବାହାର କରିକି ମୁଁ ସେ ଜାଗାରେ ଓ ଏଚ୍ ଟିଏ ଲେଖିବି, ତ ସି ଟୁ ଏଚ୍ ଫାଇଭ୍ ଓ ଏଚ୍ ଲେଖିବି। କିନ୍ତୁ ଏମିତି ଲେଖି ଚାଲିଲେ ବି କ'ଣ ହେଉଛି, ମୋର ଯେହେତୁ ସି ଟୁ ଏଚ୍ ଫାଇଭ୍ ମାନେ ମୁଁ ତାକୁ ଯଦି ଟିକେ ଖୋଲିକି ଲେଖିବି, ତୁମେ ଦେଖ ଶୃଙ୍ଖଳଟି ବଢ଼ିଲା, ମୁଁ ସି ସି ଦୁଇଟା ସି ଲେଖିବି, ଏପଟେ ଏଚ୍ ଥ୍ରୀ ଲେଖିବି, ଏପଟେ ଏଚ୍ ଟୁ ଲେଖିବି, ଆଉ ଓ ଏଚ୍ ଲେଖିବି, ହେଲା। କିନ୍ତୁ ଶୃଙ୍ଖଳଟି ଯଦିଓ ଗୋଟେ ଏକ୍ସଟ୍ରା ସି ଏଚ୍ ଟୁ ଆସିଲା, ଓ ଏଚ୍ ତ ସମାନ ରହିଲା ନା। କାର୍ବନ ସଂଖ୍ୟା ବଢ଼ିଲେ ବି ଆଣବିକ ବସ୍ତୁତ୍ଵ ବଢ଼ିଲେ ବି କେତେ ବଢ଼ୁଛି, ଆଣବିକ ବସ୍ତୁତ୍ଵ, ଆଣବିକ ବସ୍ତୁତ୍ଵ ବଢ଼ୁଛି କାର୍ବନର 12, ଦୁଇଟା ଯେତେଟା ହାଇଡ୍ରୋଜେନ୍ ଅଛି ସେ ଅନୁସାରେ 2, ଆରାଉଣ୍ଡ 14 AMU ଆଟମିକ୍ ମାସ୍ ୟୁନିଟ୍ ବା ଆଣବିକ ବସ୍ତୁତ୍ଵ ବଢ଼ୁଛି। ତ ସେତିକି ବଢ଼ିଲା ପରେ ବି ଆମେ ସେଗୁଡ଼ିକ ଦେଖୁଛେ ଯେ ରାସାୟନିକ ଧର୍ମ ସମାନ ରହିବାରୁ ସେମାନଙ୍କର ହୋମୋଲୋଗ ଶ୍ରେଣୀ ଗୁଡ଼ିକର ଧର୍ମ ବଦଳୁ ନାହିଁ। ସେଥିପାଇଁ ସେମାନେ ଯେଉଁ କ୍ୱେଶ୍ଚିନ୍ଟି ପଚାରେ ଯେ ଆଣବିକ ବସ୍ତୁତ୍ଵ ବୃଦ୍ଧି ପାଇଲେ ମଧ୍ୟ ରାସାୟନିକ ଧର୍ମ ବଦଳୁ ନାହିଁ ସକ୍ରିୟ ଗ୍ରୁପ୍ଙ୍କ ସକାଶେ, ସେଥିପାଇଁ ସେମାନେ ସମାନ ବିହେଭ୍ କରୁଛନ୍ତି। ବର୍ତ୍ତମାନ ଆମେ କାର୍ବନର ରାସାୟନିକ ଧର୍ମ ପ୍ରତି ଧ୍ୟାନ ଦେବା। କାର୍ବନର ରାସାୟନିକ ଧର୍ମରେ ଫାଷ୍ଟ ରହିବ ଦହନ। ଦହନ ମାନେ କ'ଣ, ଦହନ ମାନେ ହେଉଛି ସେ ଜାଳିବ। କାର୍ବନ ଜଳିଲେ କ'ଣ ବାହାରେ, ଦହନ ବା କମ୍ବସନ। କମ୍ବସନରେ କ'ଣ ବାହାରୁଛି, କମ୍ବସନରେ ଆମେ ପାଉଛେ ଦହନରେ କାର୍ବନ ଯେତେବେଳେ ବି ଜଳୁଛି ସେଗୁଡ଼ିକ ଯଦି ପୃକ୍ତ ହାଇଡ୍ରୋକାର୍ବନ ହେଲା ତାହେଲେ ତାଙ୍କର ଫ୍ଲେମ୍ ବା ଶିଖାଟି ସଫା ରହିବ। ଶିଖାଟି ସଫା ମାନେ କ'ଣ, ସ୍ୱଚ୍ଛ ଶିଖା, ପୁରା ଗୋଟିଏ କଲର ହିଁ ଦେଖାଯିବ, କିଛି ଧୂଆଁ ବାହାରିବ ନାହିଁ, ଧୂଆଁ ନାହିଁ, ତାହେଲେ ତୁମେ କହିବ ଯେ ସେଇଟା ହେଉଛି ଗୋଟିଏ ପୃକ୍ତ ହାଇଡ୍ରୋକାର୍ବନ, ହେଲା, ଯେଉଁଟାକୁ ଆମେ ନର୍ମାଲି ଆଲକେନ୍ ବୋଲି କହୁଛେ। ଯଦି ଶିଖାଟା କଳା ଧୂଆଁ ଆଉ ହଳଦିଆ ରଙ୍ଗର ହେଲା, କଳା ଧୂଆଁ ବାହାରିଲା ଏବଂ ଶିଖାଟି ଯଦି ହଳଦିଆ ରଙ୍ଗର ହେଲା ତାହେଲେ ତୁମେ ଜାଣିବ ସେଇଟା ହେଉଛି ଗୋଟିଏ ଅପୃକ୍ତ ମାନେ ଦୁଇ ବନ୍ଧ ବା ତ୍ରିବନ୍ଧ ବାଲା ହାଇଡ୍ରୋକାର୍ବନ ଅଛି, ଯେଉଁଟାକି ଆମେ କହୁଛେ ଆଲକିନ୍ ଆଣ୍ଡ ଆଲକାଇନ୍, ହେଲା। ସେ ଯାହା ବି ହଉ ଏ ଶିଖାଟି ତୁମେ ପାଇଛ ନର୍ମାଲି ତୁମର LPG ତୁମର ସିଲିଣ୍ଡରରେ ଯେଉଁଟା ଆସୁଛି, ଏବଂ ଏ ହଳଦିଆ ରଙ୍ଗର ଶିଖାଟି ତୁମେ ପାଇଛ ମହମବତୀ ବା କ୍ୟାଣ୍ଡେଲରେ। ଏ ଦୁଇଟା ଭିତରେ ଡିଫରେନ୍ସ ତୁମେ ନିଶ୍ଚିତ ଭାବେ ମାର୍କ କରିଥିବ। ତା ଛଡ଼ା ଯାହା ତୁମେ ଜାଳ, ଯେକୌଣସି ଜିନିଷ, ଆଳୁଠାରୁ ଆରମ୍ଭ କରିକି ତୁମର କାଠ ପର୍ଯ୍ୟନ୍ତ ଜାଳିଲେ ମଧ୍ୟ ସେଥିରୁ ତୁମେ କଳା ଧୂଆଁ ପାଇବ, ହଳଦିଆ ରଙ୍ଗର ଗୋଟିଏ ଶିଖା, ମଲ୍ଟି କଲର୍ର ଶିଖା ପାଇବା, ତ ମାନେ ସେଥିରେ କି ଦୁଇ ବନ୍ଧ ତ୍ରିବନ୍ଧ ବାଲା ହାଇଡ୍ରୋକାର୍ବନ ଅଛନ୍ତି। ଓକେ, ନାଓ ଯଦି ମୁଁ ବାୟୁ ଯୋଗାଣ ସୀମିତ କରିଦେଉଛି, ବାୟୁ ଯୋଗାଣ ସୀମିତ କଲେ ମଧ୍ୟ ଶିଖାର ମାନେ ସ୍ୱଚ୍ଛ ଶିଖା ହେଇଥିଲେ ମଧ୍ୟ ସେଇଟା କମ୍ ଜୋରରେ ଜଳିବ ଏବଂ ଧୂଆଁ ବାହାରିବ। ତାମାନେ ଅକ୍ସିଜେନ୍ର କମିରେ, ଅକ୍ସିଜେନ୍ର ଅଭାବରେ ମଧ୍ୟ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକର, ପୃକ୍ତ ହାଇଡ୍ରୋକାର୍ବନର କ'ଣ ହୁଏ, ଅସମ୍ପୂର୍ଣ୍ଣ ଦହନ, ଅସମ୍ପୂର୍ଣ୍ଣ ଦହନ, ଅସମ୍ପୂର୍ଣ୍ଣ ଦହନ ହେଲେ ସେଇଟା ପୃକ୍ତ ହାଇଡ୍ରୋକାର୍ବନ ହେଇଥିଲେ ବି କଳା ଧୂଆଁ ଦବା କଥା ଦବ, ହେଲା। ଆମ ଘରେ ଯେଉଁ କିରୋସିନ ଯେଉଁ ଜଳୁଛି, ଯେଉଁ ଗ୍ୟାସ୍ ଜଳୁଛି, ବେଳେବେଳେ ସେ ବର୍ଣ୍ଣର ଗୁଡ଼ିକରେ ମଇଳା ପଶିଗଲେ କ'ଣ ହୁଏ ନା, ଅକ୍ସିଜେନ୍ ପ୍ରପର୍ଲି ଯାଇପାରେ ନାହିଁ, ତେଣୁ ଆମେ ସେଥିରେ ମଧ୍ୟ କଳା ଧୂଆଁ ପାଇଥାଉ। ତା ଅର୍ଥ କ'ଣ, ସେଇଟା ଖରାପ କି ନାହିଁ, ସେଇଟା ଖରାପ ନାହିଁ, କହିବାର ଅର୍ଥ ହେଉଛି ଯେ ବାୟୁ ଯୋଗାଣ ସୀମିତ ହେଲେ ମଧ୍ୟ LPG ଭଳିଆ
এলপিজি তো নিজে হচ্ছে পৃক্ত হাইড্রোকার্বন না, কিন্তু সেইটা জলিলে বি সেটা অসম্পূর্ণ দহন হব এবং সেতুর কলা ধূয়া বাহার। কলা ধূয়া বাহার অর্থ হচ্ছে বর্ণর সফা করা সময় হয়ে গেল, জাড়িনী নষ্ট হচ্ছে। তা ছড়া এগুড়িকর দহন ফলরে যে নাইট্রোজেন এবং সলফর ডাইঅক্সাইড বা অক্সাইড উৎপন্ন হচ্ছে তা পরিবেশ প্রদূষণ করুচি। হল তাপরে আমি যা দহন পরে কম্বশন কু যা, কম্বশন র মানে হচ্ছে দহন পরে সেকেন্ডে যা আমি জারণ। জারণ মানে অক্সিডেশন, অলরেডি মু তুমি আগুরু পড়াই সারিছি। অক্সিডেশন মানে গোটিয়ে জিনিসকু অক্সি অক্সিডাইজ করিবা, জারণ করিবা মানে সেতিরে কোন হব, মু যদি তুমকু কহিছি যেতেবেলে কার্বন গোটিয়ে খুব ভাল বিজারক, কাহিকি না কার্বন অক্সিজেনটা কু ভিড়ি নিয়ে, সেইপাইঁ কার্বন গোটিয়ে বহুত ভাল বিজারক রূপে কামরে আসে। কার্বন যৌগিক গুড়িক দহন দ্বারা সহজরে জারিত হয়ে থাকে। সম্পূর্ণ জারণ ছড়া বহুত গুড়িয়ে প্রতিক্রিয়ারে আমি কার্বক্সিলিক এসিডকু কার্ব মনে রখ, আলকোহল গুড়িক কার্বক্সিলিক এসিডরে পরিণত হুয়ে। এটি মু গোটিয়ে লেখুছি, মু ধর লেখিলি মিথাইল আলকোহল CH2 CH3 CH2OH, এটা হচ্ছে ইথাইল আলকোহল। ইথাইল আলকোহল কু মু যদি উৎপ্রেরক রে রাখিকি তাপমাত্রা প্রয়োগ করি, উৎপ্রেরক হচ্ছে ক্ষারীয় পটাসিয়াম পরম্যাঙ্গানেট, তাহলে কোন বাহারিব, বাহারিব CH3COOH। এটা হচ্ছে কার্বক্সিলিক এসিড। কার্বক্সিলিক এসিড তোমার মনে ন রহিপারে, সেইপাই প্রপরলি আরেঞ্জ করি লেখিকি দেখছি। এটা আলকোহল লা, আলকোহল রু গোটিয়ে সে কম কলা জারণ প্রক্রিয়ারে তোমার সেথিরে অক্সিজেন মিশিব। অক্সিজেন মিশিয়াপাই হাইড্রোজেন আগ গোটে বাহারি যাব, হাইড্রোজেন দিটা বাহারিকি সে জায়গায় ডবল বন্ড হয়েকি অক্সিজেন লাগিলা। সো সেথিরু তুমি কোন পাইল, মিথাইল কার্বক্সিলিক এসিড পাইল। সো এইটা তোমার জারণ প্রক্রিয়া ফিনিশ হল। বাকি মো পাখে যে বহিগুড়ি অছি সেথিরে স্টার মার্ক যে পেজ গুড়িক দেইছি সেগুড়িক মু পড়াইবাকু চাহু নাই, বাকি সবু মু পড়াই দেইছি। ডট ইলেকট্রন ডট সরঞ্চনা বিষয়ে মু ডিসকশন অলরেডি করি সারিছি। তোমার বহিরে যে কোশ্চেন্স গুড়িক অছি সেগুড়িক প্লিজ টিকে দেখিব, ট্রাই করিব, ন আসিলে আমাকে লেখিকি জনাইব। যদি প্রযোজ্য মনে হুয়ে আমি সে বিষয়ে ভিডিও অপলোড করিবু, অদরওয়াইজ আম ভিডিও যদি ফরওয়ার্ড করিকি ন দেখিথিব তাহলে তুমি মানে আরামসে ভিডিও গুড়িকরু হি সেগুড়িকর আনসর পাই পারিব। কার্বন ও এর যৌগিক বিষয়টি বহুত ইম্পর্ট্যান্ট। সো আশা করছি ভিডিওটি তোমাকে বহুত হেল্পফুল হয়েছিল, যদি ভাল লাগিছে নিশ্চয় লাইক সবসক্রাইব এবং শেয়ার করিব। অ্যান্ড অ্যাজ অলওয়েজ বেল বটনটি অন রাখিব, হলে নোটিফিকেশন তোমাকে নয় ভিডিও ম্যাথ সাইন্স অপলোড হলে তোমাকে নোটিফিকেশন যাব। অ্যান্ড প্লিজ ডু নট ফরওয়ার্ড দ্য ভিডিওজ, আই রিকোয়েস্ট ইউ টু গো থ্রু ইট বিট বাই ইট, কিপ এ নোট কপি রাখিকি যেটা তোমাকে ইম্পর্ট্যান্ট লাগুছে বা যেটা করেছি কোশ্চিন ডিসকশন করেছি সেগুলো নিজে করা চেষ্টা কর। হ্যাভ এ গ্রেট ডে, টেক কেয়ার, বাই।